Subhumi, हाँ can you start? We are already live on YouTube. Huh? हाँ हाँ ठीक है बोला तो विजय बाबू किसी वीडियो शो करी कहते करेंगे कि हाँ ओके गोटे आम स्टूडेंट मान को हाय गुड आफ्टरनून समस्त को आपण मैंने सब चैट यूज कर पारे गुड आफ्टरनून सपना है तेरा तूने पहचाना है हाँ यही रास्ता है तेरा तूने अब जाना है यही सपना है तेरा तूने पहचाना है तुझे अब ये दिखाना है रोके तुझको आंधियां क्या जमीन और आसमां पाएगा जो लक्ष्य है जाए तो पर्वत कोई टकराए तो ताकत कोई दिखलाए तो तूफान कोई मंडलाए तो मुश्किल कोई आ जाए तो पर्वत कोई टकराए तो पर से चाहे अंबर से आग लिपटे चाहे पैरों से नाग बरसे चाहे अंबर से आग लिपटे चाहे पैरों से नाग जाएगा जो लक्ष्य है तेरा लक्ष्य तो हर हाल में पाना है हिम्मत से जो कोई चले धरती हिले कदमों तले क्या दूरियां
क्या फासले मंजिल लगे आगे गले हिम्मत से जो कोई चले धरती हिले कदमों तले तू चल यूं ही अब सुबह शाम रुकना झुकना नहीं तेरा काम तू चल यूं ही अब सुबह शाम रुकना झुकना नहीं तेरा काम पाएगा जो लक्ष्य है तेरा लक्ष्य तो हर हाल में पाना है So students, এইটা তোমাদের নিজ হাতৰ তৈয়াৰি আৰ্টিফেক্টছ গুড়াক থিলা সো ইউ আৰ ডুইং ভেৰি ৱেল থ্যাংক ইউ সো মাচ ভূমি লেট হ'ব কি আমাৰ ৰোল মডেল আছিলে জইন কলে হ্যাঁ হ্যাঁ সে জইন কলে ওকে মই তাকো বি কৰি দিও আৰম্ভ কৰো তাকে কোন নাৰে আছন্তি মই দেখিব বীৰেন্দ্ৰ বীৰেন্দ্ৰ প্ৰধান Okay, well. So you can do one thing, Bhumi. YouTube पे काम जोन को रखी है, जो दी पिलामने सीटी किची चैट करी बे किची क्वेश्चन करी बे से हमको पास करी बे WhatsApp पे ताको कॉपी करी तो अपनो से क्वेश्चन गुड़ा को मैडम को ये करी बे. বাকি এটি বি চ্যাট বক্স রে জড়কু কাকু রাখি দিবে সে বি দেখি দাও হ্যাঁ এটি রো চ্যাট বক্স পাই বিজয় আছন্তি ইউটিউব পাই ইউটিউব কই দছ কাকু জনকু পঠি দিন্তু সে যাই কি সেটি ক্লিক করি কি রইছু মু বি দেখু তো জি তাপি আউ যদি আমো নজর রে কা চ্যাট কার কোশ্চিন মিস হই যিবো ওকে দেন স্টার্ট হ্যাঁ বসিনি তো সমস্ত বহুত বহুত ওয়েলকম আজির কার্যক্রম কু রোল মডেল ইন্টারাকশন পাই সমস্ত স্টুডেন্ট মানকু মোর অশেষ অশেষ স্নেহ আউ টিচার্স মানকু এবং আমার সাথী পার্টনার্স মানকু কলিগ মানকু বহুত বহুত শুভেচ্ছা আশা করছি আপন মানে সমস্তে বহুত ভালরে থিবে দিওয়ালি মধ্যে বহুত ভালসে সেলিব্রেট করথিবে এথর তো কোভিড পাই আমি যেমতি কি দীপ জ্বলাই কি মিঠা খাই কি সাঙ্গ মানকু উইশ করি কি করিছু তো আমার সাথে আজি অছন্তি আমার রোল মডেল যে জয়ন্তী প্রধান ম্যাডাম তাঙ্ক সহিত আমি ইন্টারাকশন করিবা পিলামানকর কোশ্চিন আউ আমার যাহা প্রসেস রয়েছে সেটা তো আরম্ভ করিবা এবং তা সহিত মু ওয়েলকাম করুছি আমার সরোজ বাবুঙ্কু যে কি আমার স্টেট লিড করুছন্তি আইবিএম স্টেম ফর গার্লস ওড়িশা প্রোগ্রাম পাই আউ আমার পতঙ্গর পার্টনার বি সেমানে আমার আউ জনে পার্টনার এটি অছন্তি রেস্টলেস ডেভেলপমেন্ট সে তাঙ্কর সমস্ত স্কুল র গঞ্জাম ডিস্ট্রিক্ট র স্কুল র স্টুডেন্ট মানে বি এটি উপস্থিত অছন্তি এবং আই থিংক দুর্গা বাবু বি অছন্তি এটি আপনাঙ্কু বি স্বাগত আউ বিজে টিকে সেটা শেয়ার করিব কি যো পোস্টারটা ওকে স্ক্রিন শেয়ার করিব জয়ন্তী প্রধান ম্যাডাম যে কি তাঙ্ক বিষয়ে মু টিকে কইবাকু চাইমি সে আমার অবিভক্ত সম্বলপুর বর্তমান র বরগড় রু সে বিলং করুচন্তি এবং সে গোটে মহিলা এন্টারপ্রেনর হিসাব রে এই রিজন রে তাঙ্কর বহুত গুড়ে
ଆଚିଭମେଣ୍ଟ ରହିଛି ଯୋଉଟାକି ଆମେ ପୋଷ୍ଟରରେ ବି ଲେଖିଥିଲୁ, ଏବଂ ବହୁତ ଗୁଡ଼େ ମହିଳାମାନଙ୍କୁ ସେ ଟ୍ରେନିଂ ଦେଇକି କେମିତି ସଷ୍ଟେନ୍ କରିପାରିଛନ୍ତି, ଆର୍ଥିକ ଭାବରେ ସ୍ୱଚ୍ଛଳ କରିପାରିଛନ୍ତି ତାଙ୍କୁ, ତାଙ୍କ ବିଷୟରେ ଜାଣିବା, ଏବଂ ସେ କୋଉ ପ୍ରକାରରେ ମାନେ ଏଇ ଯୋଉ ଗୋଟେ ସାଧାରଣ ଛୋଟିଆ ଗାଁରୁ ଆସିକି କେନ୍ଦୁପାଲି ତାଙ୍କ ଗାଁ ଯୋଉଟାକି ଆମର ଗୋଡ଼ଭଗାରେ ଅଛି ବରଗଡ଼ ଜିଲ୍ଲାରେ, ଏବଂ ସେଇଠୁ ଆସି କେମିତି ତାଙ୍କର ଜର୍ଣ୍ଣିଟା ରହିଲା, କୋଉ ମାନେ ତାଙ୍କୁ ଇନସ୍ପାୟାର କଲେ, ଏବଂ ତାଙ୍କ ଜର୍ଣ୍ଣିରେ ସେ କୋଉ କୋଉ ପ୍ରକାର ଚ୍ୟାଲେଞ୍ଜେସ୍ ସାମ୍ନା କଲେ, ତାକୁ କେମିତି ପାର କଲେ, ଏବଂ ଅନ୍ୟମାନଙ୍କ ପାଇଁ କେମିତି ପ୍ରେରଣା ବନିପାରିଲେ, ସେଇଟା ଆମେ ଆଜି ଶୁଣିବା ତାଙ୍କଠୁ। ଆଉ ସେ କୃଷି ମନ୍ତ୍ରଣାଳୟ ଦ୍ୱାରା ମଧ୍ୟ ବହୁତ ପ୍ରାଇଜ୍ ପାଇଛନ୍ତି, ଯେମିତିକି ଇଣ୍ଡିଆରୁ ସେ ବେଷ୍ଟ ୱାନ୍, ଏବଂ ଆମର ୱାର୍ଲଡରେ 5ଟା ଫାର୍ମର୍ସ ଭିତରୁ ଜଣେ ସେ, ଯିଏକି ଟ୍ରାନ୍ସଫର୍ମିଂ ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ପୁରସ୍କାର ବିଜେତା ହେଇଥିଲେ, ଏବଂ ତାଙ୍କଠାରୁ ଆଜି ଆମେ ବହୁତ କିଛି ଶୁଣିବା। ତ ଆପଣଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ ଜୟନ୍ତୀ ମ୍ୟାଡମ୍, ଆଉ ବୀରେନ୍ଦ୍ର ସାର୍ ଆପଣଙ୍କୁ ବି, ଯେଉଁମାନେ କି ଏବେ ଗୋପାଳ ବାୟୋଟେକ୍ ନାମରେ ଗୋଟେ ତାଙ୍କର ସେଣ୍ଟର ଅଛି, ଯେଉଁଥିରେ କି ବହୁତ ୟଙ୍ଗ ପିଲାମାନଙ୍କୁ ଏବଂ ମହିଳାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଏସ୍ପେସିଆଲି ମସରୁମ୍ କଲ୍ଟିଭେସନ୍ ଆଉ ଡିଫରେଣ୍ଟ ଯେଉଁ ଚାଷ ଗୁଡ଼ାକ ଅଛି ସେଥିରେ। ମୁଁ ପାର୍ଟିସିପେଣ୍ଟ ମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସ୍କ୍ରିନ୍ରେ ଯେମିତି କେହି କିଛି କରିବେନି, ଡ୍ରଇଂ ଫ୍ରଇଂ ଆସୁଛି ଟିକେ, ଏବଂ ଯେତେବେଳେ ଆପଣଙ୍କର ପାର୍ଟିସିପେସନ୍ର କଥା ରହୁଛି, ଆପଣ କ୍ୱେଶ୍ଚିନ୍ ଗୁଡ଼ାକ ଲେଖିକି ଦେଲେ ଆମ ଫେସିଲିଟେଟର୍ ମାନେ ଆମକୁ ସେଇଟା ଜଣେଇଲେ ଆମେ ତାଙ୍କୁ ପଚାରିବା, ଦରକାର ନଥିଲେ ଭିଡ଼ିଓ ଆଉ ଅଡିଓକୁ ଆମେ ଟିକେ ମ୍ୟୁଟ୍ ରଖିବା, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଛି ଆପଣମାନଙ୍କୁ। ଯେତେ ସମ୍ଭବ ଆମେ ଶୁଣିବା ମ୍ୟାଡମ୍ଙ୍କଠୁ, ଆଉ ପ୍ରଶ୍ନ ବି ପଚାରିବା। ବିଜୟ ନେକ୍ସଟ ସ୍ଲାଇଡ୍। ମୁଁ ଟିକେ ପତଙ୍ଗ ବିଷୟରେ କହିବାକୁ ଚାହିଁବି, ପତଙ୍ଗ ଯେମିତିକି ୱେଷ୍ଟର୍ଣ୍ଣ ଓଡ଼ିଶାରେ କାମ କରୁଛି 17 ବର୍ଷ ହେଲାଣି, ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟଙ୍ଗ ପିଲାମାନଙ୍କର କେମିତି କ୍ୟାପାସିଟି ବିଲ୍ଡିଂ କରିବା, ଲିଡରସିପ୍ ଡେଭଲପମେଣ୍ଟ କରିବା, ତା ସହିତ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ଜୀବନ କୌଶଳ ଦକ୍ଷତା ବଢ଼େଇକି ସେମାନେ କେମିତି ସୋସିଆଲ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁସନ୍ କରିବେ, ସେଥିପାଇଁ ବିଭିନ୍ନ କରିକୁଲମ୍ ଆମେ ଚଲଉଛୁ, ଯେଉଁଥିରୁ କି ଷ୍ଟେମ୍ ଫର୍ ଗାର୍ଲସ ପ୍ରୋଗ୍ରାମ ଗୋଟେ ଅନ୍ୟତମ। ଆଉ ବର୍ତ୍ତମାନ ଏଇଟା ଆମର 3ଟା ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ, ସମ୍ବଲପୁର, ଖୋର୍ଦ୍ଧା, କଟକରେ, ଯେଉଁଥିରେ କି 66ଟା ସ୍କୁଲ ଅଛି, ଏବଂ 8ମ-9ମ ଛାତ୍ରଛାତ୍ରୀଙ୍କ ସହିତ ଏଇ କାର୍ଯ୍ୟକ୍ରମଟି ଚାଲୁଛି। ବର୍ତ୍ତମାନ ଯେହେତୁ ଆମର କୋଭିଡ୍ ସିଚୁଏସନ୍ ଅଛି, ଆମେ ଅନଲାଇନ୍ ଭର୍ଚୁଆଲ୍ କ୍ଲାସେସ୍ ଗୁଡ଼ାକ ଚାଲିଛି, ଟିଚର୍ସ ମାନଙ୍କର କାପାସିଟି ବିଲ୍ଡିଂ, ଫେସିଲିଟେଟର ମାନଙ୍କର କାପାସିଟି ବିଲ୍ଡିଂ, ତା ସହିତ ପାର୍ଟନର୍ସ ମାନଙ୍କ ସହିତ ସେୟାର ଆଉଟ୍ କୋଉ ହିସାବରେ ଆମେ କାମ କଲେ ବେଶୀରୁ ବେଶୀ ଛୁଆମାନଙ୍କୁ ରିଚ୍ ଆଉଟ୍ କରିପାରିବା, ପ୍ୟାରେଣ୍ଟସ୍ ମାନଙ୍କ ଇନଭଲ୍ଭମେଣ୍ଟ ଆଉ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ମାନଙ୍କର, ସେଇଟା ଆମର ଏବେ ବର୍ତ୍ତମାନ ଚାଲିଛି। ଆଉ ଟୋଟାଲ ଷ୍ଟୁଡେଣ୍ଟସ୍ ଆମର 16,982 ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଲକ୍ଷ୍ୟ ରଖିଛୁ କି ଏମାନଙ୍କ ପାଖକୁ ଆମେ ପହଞ୍ଚି ପାରିବୁ, ଯେଉଁମାନେ କି ଷ୍ଟେମ୍ କ୍ୟାରିୟର ରିଲେଟେଡ୍ ଫ୍ୟୁଚରରେ ନେଇପାରିବେ। ଥ୍ୟାଙ୍କ ୟୁ। ତ ମୁଁ ଇନଭାଇଟ୍ କରିବି ଆମର ଜୟନ୍ତୀ ମ୍ୟାଡମ୍ଙ୍କୁ, କି ସେ ଟିକେ ଭିଡିଓ ଅନ୍ କରିବେ ତାଙ୍କର, ଆମେ ଦେଖିପାରିବୁ ତାଙ୍କୁ। ଆଉ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ଜୟନ୍ତୀ ମ୍ୟାଡମ୍, ଆଉ ଆପଣଙ୍କୁ ମୁଁ ବର୍ତ୍ତମାନ ଟିକେ କହିବି କି ଆପଣ ନିଜ ବିଷୟରେ ଟିକେ କହିବେ, ଆମେ ତ ପୋଷ୍ଟରରେ ପଢ଼ିଛୁ, କିନ୍ତୁ ଆପଣ ନିଜ ବିଷୟରେ ଟିକେ ଆଉ ନିଜର ଛୋଟବେଳ କେମିତି କଟିଥିଲା ଟିକେ ସେଇଠୁ ଆରମ୍ଭ କରନ୍ତୁ, ତାପରେ ଆମେ ଧୀରେ ଧୀରେ କଥା ଲାଗିବା। ଥ୍ୟାଙ୍କ ୟୁ। ଜୟନ୍ତୀ ମ୍ୟାଡମ୍ ଶୁଭା ଯାଉଛି ତ? ଶୁଭା ଯାଉଛି। ସମସ୍ତଙ୍କୁ ମୁଁ ୱେଲକମ୍ କରୁଛି, ଆଜି ମୋତେ ବାଛିଥିବାରୁ, ମୋତେ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଥ୍ୟାଙ୍କ ୟୁ ପତଙ୍ଗ ଟିମକୁ, ତାଙ୍କ ସାଙ୍ଗରେ ବହୁତ କାମ କରିଛୁ, ବହୁତ ଏନକରେଜମେଣ୍ଟ ଥାଏ, ବହୁତ ପଜିଟିଭ ଥିଙ୍କିଂ, ତାପରେ ବହୁତ ଏମିତି କାମ କରନ୍ତି, ଟ୍ରେନିଂ ଦିଅନ୍ତି ଆମର ଷ୍ଟୁଡେଣ୍ଟ ମାନଙ୍କୁ, ଇନଭଲ୍ଭ ହେଇକି ତାଙ୍କ ସାଙ୍ଗରେ କାମ କରିବା ପାଇଁ। ମୋ ବିଷୟରେ ତ ମୁଁ କଣ କହିବି,
टिके वॉइस ब्रेक होउछे मैम वॉइस टिके ब्रेक होउछे ଯେମିତି ସମସ୍ତେ ଇନଭଲ୍ଭ ହେଇପାରିବେ ତ ମୁଁ ଡିସିଜନ୍ ନେଉଥିଲି କ'ଣ କରିବି ବୋଲିକି ସେତେବେଳେ ମୁଁ ଲର୍ମା କଲେଜ ତାପରେ ନାମ ଲେଖାଇଲି ଲର୍ମା କଲେଜ ଆମର ଘରଠୁ ହେଉଛି 8 କିଲୋମିଟର 8 କିଲୋମିଟର ତା ଦୂରତା ଅଛି ତ ସେଇଠି ମୁଁ କଲେଜ ପଢ଼ିଲି ସେଇ କଲେଜ ପଢ଼ିବା ଭିତରେ ସେଠି ପାଖରେ ଥାଏ କୃଷି ବିଜ୍ଞାନ କେନ୍ଦ୍ର ଗମ୍ଭାରୀପାଲି କୃଷି ବିଜ୍ଞାନ କେନ୍ଦ୍ର ଗମ୍ଭାରୀପାଲି ସେଇଠି ମୁଁ ବୁଲିବାକୁ ଯାଏ ମଝିରେ ମଝିରେ କ୍ଲାସ ନ ହେଲା ବେଳେ ସେଠି ବିଭିନ୍ନ ବିଭିନ୍ନ ଟ୍ରେନିଂ ଗୁଡାକ ଦିଆ ହଉଥାଏ ଯେମିତିକି ଛତୁ ଚାଷ ଜିଆ ଖତ ଟେକ୍ସଟାଇଲ ପ୍ରିଣ୍ଟିଂ ଟାଏ ଆଣ୍ଡ ଡାଏ ଏସବୁ ଜିନିଷ ଟ୍ରେନିଂ ଦିଆ ହଉଥାଏ ତ ସେଇ ସମୟରେ ମୁଁ ଭାବିଲି ଯେ ଏଗୁଡ଼ା ସବୁ ଆଗ ଟ୍ରେନିଂ ନେଇଯାଏ ଟ୍ରେନିଂ ନେଲା ଭିତରେ ମୁଁ ପ୍ଲସ ଟୁ ପଢି ସାରିଲା ଭିତରେ ମୁଁ ଛତୁ ଚାଷ ବଡି କୁକୁଡ଼ା ପାଳନ ମହୁମାଛି ଆଉ ଟେକ୍ସଟାଇଲ ପ୍ରିଣ୍ଟିଂ ଟାଏ ଆଣ୍ଡ ଡାଏ ଏଗୁଡ଼ା ସବୁ ମୁଁ ଟ୍ରେନିଂ ନେଇସାରିଥାଏ ତାପରେ ଆଚାର ତିଆରି ପାମ୍ପଡ଼ ବଡି ଟେଡ଼ିବିୟର ଯେବେ ମୋର କ୍ଲାସ୍ ରୁ ଟିକେ ଟାଇମ୍ ମିଳିଲା ମୁଁ ବାହାରେ କିମ୍ବା ୱେଟିଂ ନ କରିକି ସେ 2 ଘଣ୍ଟା ଘଣ୍ଟେ ହଉ ବି କ୍ଲାସ୍ ଯଦି ଲିଜର ଅଛି ସେଇ ଟାଇମ୍ରେ ମୁଁ ଯାଇକି ସେଇଠୁ ମୁଁ ଶିଖି ନେଇଥାଏ ତ ସେତିକି ଭିତରେ ମୋର ପ୍ଲସ ଟୁ ସରିଗଲା ତାପରେ ମୁଁ ଆସେ କ୍ଲାସ୍ ରୁ ଆସିଲା ପରେ ବହୁତ ଟାଇମ୍ ମୋତେ ମିଳେ ରାତିରେ ସିନା ପାଠ ପଢା ସନ୍ଧ୍ୟା ବେଳଟା ବହୁତ ଟାଇମ୍ ମିଳେ ତ ମୁଁ ସେଇଠୁ ଚିନ୍ତା କଲି କଣ କରିହେବ ମହିଳାମାନଙ୍କୁ ନେଇ କିଛି ଗୋଟେ ଷ୍ଟାର୍ଟ କରିବା ମହିଳାମାନଙ୍କୁ ନେଇ କିଛି ଗୋଟେ ଷ୍ଟାର୍ଟ କରିବା ତ ଆମ ଗାଁ ମାନଙ୍କର ସେଇ ଟାଇମ୍ରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହଉଥିଲା ତ ମୁଁ ବି ପଚାରିଲି ଯାଇକି ବିଡିଓଙ୍କୁ ଯେ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ତିଆରି କରନ୍ତି ସେ କହିଲେ ତମେ ନିଜେ ବି ଗୋଟେ
ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିପାରିବ। କିଛି ମହିଳାଙ୍କୁ ନେଇକି କିଛି 10 ଟଙ୍କା ହଉ 20 ଟଙ୍କା ହଉ କିଛି ଚାଉଳ ନେଇକି ବି ତାଙ୍କୁ ଗୋଟେ SHG ଗ୍ରୁପ ଫର୍ମେସନ କରିକି ତାଙ୍କୁ ଗୋଟେ ଗ୍ରୁପ କରିକି ତାଙ୍କୁ ବ୍ୟାଙ୍କରେ ଟାଇପ୍ କରିଦେଇ ତାଙ୍କର କିଛି ସାହାଯ୍ୟ କରିପାରିବ। ତ ମୁଁ ସେବେଠୁ ଷ୍ଟାର୍ଟ କଲି ପ୍ରତି 3 ଦିନ 4 ଦିନରେ ପାଖାପାଖ ଗାଁକୁ ଯାଇକି ତାଙ୍କୁ SHG ଗ୍ରୁପ ଫର୍ମେସନ କରିବା ପାଇଁ। ତ ସମସ୍ତେ ସେତେବେଳେ ପଚାରୁଥିଲେ ଯେ ଏଟା ଲାଭ କଣ ହବ ବୋଲିକି, ମୁଁ କହିଲି ଯେ ତମ ପଇସା ତମେ ରଖିବ, ତମେ ପୁଣି ଆଉ ଥରେ ନେବ, ତ ତମର ସେଟା ସଞ୍ଚୟ ହେଲେ ତମର ହିଁ ଲାଭ ହବ। ଯଦି ତମେ କିଛି ଏକ୍ସଟ୍ରା କିଛି କରିପାରିଲ ତ ସେଇଥିରେ ତମେ କିଛି ଲାଭ ପାଇବ ଆଉ କିଛି କିଛି ବିଜନେସ୍ ବି ଷ୍ଟାର୍ଟ କରିପାରିବ। ତ ଏବେ କଣ କରିବା ତ ମୁଁ କହିପାରିବିନି, କାହିଁକି ମୁଁ ବହୁତ ଗୁଡ଼େ ଜିନିଷ ଶିଖିଛି ଆଉ ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିନି। ଇମ୍ପ୍ଲିମେଣ୍ଟ କରିକି ଯଦି ସେଇଠୁ ଲାଭ ହେଲା ତାହେଲେ ସେଇଟା ଆମେ ଆକୁ ବଢ଼େଇବା। ମହିଳାମାନେ ବି ଖୁସିରେ ବହୁତ ଗୁଡ଼େ ଟ୍ରେନିଂ, ବହୁତ ଗୁଡ଼େ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଗଲା 220-230 ବର୍ଷେ ଭିତରେ। ତାଙ୍କୁ ନେଇକି ମୁଁ ୟୁକୋ ବ୍ୟାଙ୍କ, ଆମର UGB, ୟୁକୋ ବ୍ୟାଙ୍କ କୋଡଫଗା, ତାପରେ ଆମର ଅତାବିରା, ଷ୍ଟେଟ ବ୍ୟାଙ୍କ ସବୁଆଡେ ନେଇକି ତାଙ୍କର ଟ୍ରାଏ କରଉଥିଲି ମଝିରେ ମଝିରେ। ସେତିକି ସମୟ ଭିତରେ ମୁଁ ଛତୁ ଚାଷ, ଜିଆ ଖତ, ମହୁମାଛି ଗୁଡ଼ାକ ଆମ ଘରେ ଷ୍ଟାର୍ଟ କରିଦେଇଥିଲି ଆଉ ବହୁତ କମ ସମୟ ଭିତରେ ସେଗୁଡ଼ା ସଫଳତା ମଧ୍ୟ ପାଇପାରିଥିଲା। ଆମ ଏଠି ଛତୁ ଚାଷଟା ଆଉ ପୂର୍ବ ଓଡ଼ିଶା ଛତୁ ଚାଷ ଭିତରେ ବହୁତ ଫରକ ଅଛି, କାହିଁକି ମସରୁମ କଲ୍ଟିଭେସନ ପାଇଁ ଆମକୁ ଟେମ୍ପରେଚର ଆଉ ମଏଶ୍ଚର ଏଇ ଦିଟା ଉପରେ ବେଶୀ ଧ୍ୟାନ ଦେବାକୁ ପଡେ। ଯୋଉଟା କି ପୂର୍ବ ଓଡ଼ିଶାରେ ଆମର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଠି ଆମର ସମୁଦ୍ର କୂଳ ଅଛି, ତେଣୁ ମଏଶ୍ଚର ଆଉ ଟେମ୍ପରେଚର ବହୁତ ବଢିଆ ମେଣ୍ଟେନ ହେଇଥାଏ। ଆମ ପଶ୍ଚିମ ଓଡ଼ିଶାରେ କଣ ହୁଏ, ବହୁତ ଗରମ ବି ହୁଏ ଆଉ ଏତିକି ମଏଶ୍ଚର ରୁହେ ନାହିଁ, ତେଣୁ ସେଟା ଗୋଟେ ଆମର ଚ୍ୟାଲେଞ୍ଜ ଥିଲା ଯେ କେମିତି ଏଇଟା ସକ୍ସେସ ହବ ବୋଲିକି। ଆଉ ସେକେଣ୍ଡଲି ଆମର ଏଠି ନଡ଼ା ପ୍ରଚୁର ମାତ୍ରାରେ ମିଳେ, କିନ୍ତୁ ତାକୁ ଆମର ଯେହେତୁ 2 କ୍ରପ ହଉଛି ଚାଷ, ସେଗୁଡାକ ନଷ୍ଟ କରିଦିଅନ୍ତି, ଜଳେଇ ଦିଅନ୍ତି, ଯାହାଦ୍ୱାରା କି ପରିବେଶ ପ୍ରଦୂଷଣ ହୁଏ ଏବଂ ଏତେ ଗୁଡ଼େ ଆମର କଞ୍ଚାମାଲ ଯୋଉଟା ଆମ ଛତୁ ଚାଷ ପାଇଁ ସବୁ ନଷ୍ଟ ହେଇଯାଏ। ତ ସେଇଟା ମୁଁ ଭାବିଲି ଯେ କଣ କରାଯାଇପାରିବ, କେମିତି ଏତେ ଗୁଡା ସଂରକ୍ଷଣ କରାଯିବ, କେମିତି ତାକୁ ପ୍ରିଜର୍ଭ କରାଯିବ, ରଖାଯିବ ଆଉ ଗୋଟେ ଆଉ କେତେ ମାସ ପାଇଁ କି। ତ ଫାର୍ଷ୍ଟ ଆଗ ମୁଁ କରିକି ସକ୍ସେସ ହେଲା ବେଳକୁ ଛତୁ ଆମର ଯେତିକି ଆମର ଇନଭେଷ୍ଟମେଣ୍ଟ ହଉଥିଲା ତାର ଡବଲ ପ୍ରଫିଟ ବାହାରିଲା। ତ ସେଥିରେ ମୁଁ ଭାବିଲି ଯେ ମା ମାନେ ଯୋଉ ଘରେ ବସିଛନ୍ତି ତାଙ୍କୁ ଛତୁ ଚାଷ ପାଇଁ ଟ୍ରେନିଂ ଦିଏଲେ ଆଉ ସେମାନଙ୍କୁ ଷ୍ଟାର୍ଟ କରିଦେଲେ ସେମାନେ ଧୀରେ ଧୀରେ କି ତାଙ୍କର ଲାଭ କ୍ଷତି ବିଷୟ ଜାଣିପାରିବେ, କିଛି ଲାଭ ହେଲେ ଘର ପାଇଁ ସେମାନେ କିଛି ବଳକା ଅର୍ଥ ରଖିପାରିବେ। ଟିକେ ମୁଁ ଆପଣଙ୍କୁ ଏଠି ଅଟକେଇବି, ଯେମିତି କି ଆପଣ କହିଲେ ସ୍କୁଲ ସମୟରୁ ହିଁ ଆପଣଙ୍କର ଇଣ୍ଟରେଷ୍ଟ ଟା ଥିଲା କି ଚାଷ ରିଲେଟେଡ କିଛି କରିବି, ଉଦ୍ଭିଦ ବିଜ୍ଞାନରେ ଆପଣ ପଢିଲେ, ତ ଆପଣ ଟିକେ କହିପାରିବେ କି ଆପଣ ଯେତେବେଳେ ସବଜେକ୍ଟ ଚୁଜ୍ କଲେ ତ ଘରେ ଆପଣଙ୍କର କେମିତି ସପୋର୍ଟ ଥିଲା ବାପା ମାଙ୍କର, ଆଉ ଆପଣ ଯୋଉ ସବଜେକ୍ଟଟା ନେଲେ କଣ ସେଇଟା ଆପଣଙ୍କର ଏମ୍ ସହିତ ରିଲେଟେଡ ଥିଲା, ଆଉ ଆପଣଙ୍କର କିଏ ରୋଲ ମଡେଲ ଏମିତି ଥିଲେ ଯିଏ କି ଆପଣଙ୍କୁ ପ୍ରେରଣା ଦଉଥିଲେ ଏଇ ସବୁ କାମରେ ଆଗକୁ ଯିବା ପାଇଁ? ମତେ କେହି ପ୍ରେରଣା ଦେଉନଥିଲେ, ମୁଁ ନିଜେ ଭାବୁଥିଲି କଣ କଲେ ମୁଁ କିଛି କିଛି ନୂଆ କରିପାରିବି। ତ ସେଥିପାଇଁ ମତେ ପ୍ଲସ୍ ଟୁ ମେଟ୍ରିକ ପଢି ସାରିଲା ପରେ ମତେ କହିଲେ ଯେ ଆର୍ଟ୍ସ କି ସାଇନ୍ସ ପଢିବ, ତ କଣ ପଢିଲେ କଣ ହୁଏ ମୋର କିଛି ଆଇଡିଆ ନଥିଲା, ସାଇନ୍ସ ପଢିଲେ କଣ ହୁଏ, ଆର୍ଟ୍ସ ପଢିଲେ କଣ ହୁଏ। ମୋର ବଡ ଭାଇ ମାନେ ବି ଚାକିରି କରିଥିଲେ, OS ପାଇ ସାରିଥିଲେ, ତ ଜଣେ ଆର୍ଟ୍ସ ପଢିଥିଲେ ଆଉ ସେ OS ପାଇଥିଲେ, ଆଉ ଜଣେ ବଡ ଭାଇ, ବଡ ବାପାଙ୍କ ପୁଅ, ସେ ସାଇନ୍ସ ପଢିକି ସେ ବି ଟେଲିକମ୍ରେ ପାଇଥିଲେ, ତ ସେମାନେ କ୍ୱାଲିଫାଏଡ୍ କରିଥିଲେ। ତ ମୁଁ ସେମାନେ ତ 2 କରିକି ବି ପ୍ରଶାସନିକ ସେବାରେ ସେମାନେ 2 ପାଇଯାଇଥିଲେ। ତ ମୁଁ ଭାବିଲି ମୁଁ ତ ଚାକିରି ତ କରିବାର ନାହିଁ, କିନ୍ତୁ ମୁଁ ଯଦି ସାଇନ୍ସ ନେବି କଣ ସବଜେକ୍ଟ ଥାଏ ସେଟା ଆଗ ମୁଁ ବୁଝିଲି, ବୋଟନି, ଜୁଲୋଜି। ମା ବାପା କହିଲେ ତୋର ଫ୍ୟାମିଲି ଆମର ଯାହା ତୋର ଇଚ୍ଛା ସେଇଟା ନେଇ କହିଲେ, ମତେ ଡିସିଜନ ନେଲା ବେଳକୁ ଟିକେ ମୁଁ ଚିନ୍ତା କଲି ଯେ ଯଦି ମୁଁ ସାଇନ୍ସ ନେଲି, ଆର୍ଟ୍ସ ତ ମୁଁ ପଢିଛି ସବୁ ଯାକ, ସାଇନ୍ସଟା ପ୍ରାକ୍ଟିକାଲି କରିବାକୁ ପଡିବ, ଆଉ ସେଇଥିରେ କିଛି ନୂଆ ଜିନିଷ ମତେ ଯାହା ମୋର ଇଚ୍ଛା ଅଛି ଛୋଟ ବେଳୁ କିଛି ନୂଆ କରିବାର ସେଟା ମୁଁ କରିପାରିବି ବୋଲିକି। ଆଉ ଜୁଲୋଜି ଅନର୍ସ, ସାଇନ୍ସରେ ବି ବହୁତ ଗୁଡ଼େ ଷ୍ଟ୍ରିମ୍ ଥାଏ, ଫିଜିକ୍ସ ଥାଏ, କେମିଷ୍ଟ୍ରି ଥାଏ, ମ୍ୟାଥ୍ ଥାଏ, ଜୁଲୋଜି ଥାଏ, ତ ମତେ ବୋଟନିଟା ଛୋଟ ବେଳୁ ହିଁ ଗଛପତ୍ର ବହୁତ ଭଲ ଲାଗେ, ତେଣୁ ମୁଁ ଭାବିଲି ସବୁ ତ ବହୁତ ଗୁଡ଼େ ନାଁ ମୁଁ ଜାଣିଛି, ଆଉ ଯଦି ତା ଉପରେ ପଢିବି ତାହେଲେ ତାର କେମିତି ଗ୍ରାଫ୍ଟିଂ ଆଉ କଣ କଣ ଜିନିଷ ପଢା ହବ ସେଥିରେ ବି ମୋର ନଲେଜ ବି ହେଇଯିବ, ପ୍ରାକ୍ଟିକାଲ ବି ହେଇଯିବ, ଆଉ ଯୋଉଟା ଇଚ୍ଛା ଥିଲେ ସେଟା ଯଦି ପଢିବେ ତାହେଲେ ସେଟା ଆଉ ଟିକେ ବେଟର ହୁଏ ବୋଲିକି ମୁଁ ଭାବିଲି। ଆଉ ସେଇଟା ସାଇନ୍ସରେ ମୁଁ +3 ବେଲେ ବୋଟନି ହିଁ ଚୁଜ୍ କଲି ଅନର୍ସଟା।
ଆଉ ସେଟା ମତେ ବହୁତ ହେଲ୍ପଫୁଲ ବି ହେଲା, କାହିଁକି ସେଥିରେ ଆମର ମସରୁମ୍ କଲ୍ଟିଭେସନ୍ ବି ଥାଏ, ଇଷ୍ଟ ଉପରେ ଥାଏ, ଫଙ୍ଗସ ଉପରେ ପଡିଛୁ, ମାଇସେଲିୟମ ଫଙ୍ଗସ ସେଗୁଡା ସବୁ ପଡିଲେ, ଏବେ ଲାଇଫରେ ଯାହା ମୁଁ ପଡିଛି ସବୁ ମତେ ପୁରା ବଢିଆ କାମ ଦେଲା। ଆଉ ଫ୍ୟାମିଲି ମେମ୍ବର ମତେ ବହୁତ ହେଲ୍ପ କରିଥିଲେ, କାହିଁକି ସେମାନେ ଦେଖୁଥିଲେ ଯେ ମୁଁ ଯାହା କରିବି ଭାବୁଛି ସେଟା କରୁଛି, ଆଉ ଏମିତି ଜିନିଷ ଚେଷ୍ଟା କରୁଛି ଯୋଉଟା କିଛି ଇନକମ୍ ଜେନେରେସନ୍ ହେବ ଆଉ କିଛି ନୂଆ ଅଛି। ତ ଗାଁ ମାନଙ୍କରେ ବି କହନ୍ତି ଯେ ଏତେ ପାଠ ଭଲ ପାଠ ପଢୁଛି, ଭଲ ମାର୍କ ବି ରଖୁଛି, କିନ୍ତୁ ସେ ଚାଷ କରୁଛି, ଛତୁ ଚାଷ କରୁଛି, ପାଳ କେମିତି ଅଣା ହେବ, କେମିତି ମଞ୍ଜି ତିଆରି ହେବ ସେ ଉପରେ ଦେଖୁଛି। ତ ଚାକିରି ସିନା କରନ୍ତା, ସମସ୍ତେ ଚାକିରି କରୁଛନ୍ତି, ତ ମତେ କିଛି ଖରାପ ଲାଗେନି, କାହିଁକି ମୁଁ ଗୋଟେ ମୁଣ୍ଡରେ ଭାବି ସାରିଥିଲି, ମାନେ ଚିନ୍ତା କରିଥିଲି ଯାହା ବି ହେଲେ ମୁଁ ଗୋଟେ ଏଇ ଲାଇନରେ ଆମ ଏଇ ଅଞ୍ଚଳ ପାଇଁ କିଛି ଗୋଟେ କରିବି ଯୋଉଥିରେ କିଛି ଇନକମ୍ ହଉଥିବ, ଘରେ ବସିକି ମହିଳାମାନେ କିଛି ରୋଜଗାର କରିପାରିବେ। ଯେହେତୁ ମୁଁ ଛତୁରେ ସକ୍ସେସ ହେଇସାରିଥିଲି ଆଉ ଜାଣିଲି ଯେ ଏଥିରେ ଏତିକି ଲାଭ ଅଛି, ମୁଁ ଗୋଟେ ହିସାବ କରିଲି ଯେ ଚାକିରି ଗଲେ କେତେ ଟଙ୍କା ପାଆନ୍ତି, ଚାକିରି ଗଲେ ମାସକୁ ସେତେବେଳେ 4,000-5,000 ପାଉଥିଲେ। ତ ଜଣେ ଯଦି ଜଣେ ଚାଷ କରିବ, ମୁଁ ଦେଖିଲି ଯେ ମୁଁ ଯଦି 50 ଟଙ୍କା ଖର୍ଚ୍ଚ କରୁଛି 100 ଟଙ୍କା ପ୍ରଫିଟ ମାନେ ହେଇଛି, ତ ମତେ 50 ଟଙ୍କା ଲାଭ ମିଳିଲା। ତ ସେଇଟା ଯଦି ମୁଁ ଦିନକୁ 10ଟା କଲି, 500 ଟଙ୍କା ପର୍ ଡେ ହେଲେ 15,000 ଟଙ୍କା ସେଇଠୁ ବି ମୁଁ ଇନକମ୍ କରିପାରିଲି। ଯଦି ମୁଁ ଘରେ ବସିକି ଯଦି ଆମର ର ମେଟେରିଆଲ ଆମ ବାଡିରୁ କଲେକ୍ସନ କରିକି ବେଶୀ ଖର୍ଚ୍ଚ ନ କରିକି ଯଦି ମୁଁ ସେତିକି ରୋଜଗାର କରିପାରିଲି, ସେଇ ଚାକିରିର ଦରମା ଯଦି ସେତିକି ପାଇପାରିଲି, ତ ମୁଁ କାହିଁକି ବାହାରକୁ ଯାଇ ଚାକିରି କରିବି। ଏଇଟା ଫାର୍ଷ୍ଟ ଥିଲା। ଓକେ ମ୍ୟାମ, ତ ଆପଣ ଯେତେବେଳେ ପଢୁଥିଲେ ସାଧାରଣତଃ ମହିଳାମାନଙ୍କୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଯିବା ପାଇଁ ଏତେ ସପୋର୍ଟ ମିଳେନି, ଆଉ ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ ମନା କରନ୍ତି, ତ ଆପଣଙ୍କୁ ସେମିତି କିଛି ଚ୍ୟାଲେଞ୍ଜେସ୍ ଆସିଥିଲା କି ଅନ୍ୟ ପ୍ରକାର ଚ୍ୟାଲେଞ୍ଜେସ୍ ଆସିଥିଲା କି, ସେ ବିଷୟରେ ଟିକେ କହିବେ? ଚ୍ୟାଲେଞ୍ଜେସ୍ ତ ବହୁତ ଆସିଥିଲା, ଯେମିତି ମହିଳାମାନେ, ମୋର ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଯେ ମୁଁ ଆମର ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଥାଏ ଯୋଉଥିରେ କି ସବସିଡି ଥାଏ, ମାନେ ମୁଁ ଯଦି କରୁଛି ଏଇ ଉପରେ କାମ, ତ ମତେ ହର୍ଟିକଲଚର ଡାଇରେକ୍ଟର ଚଡ୍ଡା ସାର୍ ଥିଲେ, ସେ କହିଲେ ଯେ ତମେ ତ ଏତେ କରୁଛ, ଲୋକମାନେ ନ କରିକି ସବସିଡି ନେଇଯାଉଛନ୍ତି, ତମେ ଏତେ କରୁଛ ମାନେ ତମେ ସବସିଡି ପାଇଁ ଆପ୍ଲାଏ କର। ମୁଁ ଆପ୍ଲାଏ କଲି, ବ୍ୟାଙ୍କରେ ଆପ୍ଲାଏ କଲି, ବ୍ୟାଙ୍କ ବାଲା କହିଲେ ଯେ, ମ୍ୟାନେଜର କହିଲେ ଯେ ତୁ ତ ବାହା ହେଇଯିବୁ ଆଉ ଲୋନ୍ଟା କିଏ ସୁଝିବ, ସେ ଷ୍ଟାର୍ଟିଂରୁ କହିନଥିଲେ। ମୁଁ 8-10 ଥର ଦୌଡ଼ିଲା ପରେ ମୋର ବହୁତ ଟାଇମ୍ ଲସ୍ କରିକି ତାଙ୍କ ପାଖରେ ଯାଇକି ବସିବି, ଆଉ ଲାଷ୍ଟକୁ ସେ କହିଲେ ଯେ ଏଇ ରିଜନ୍ ଅଛି। ମୁଁ କହିଲି ଆପଣ ଯଦି ଆଗରୁ କହିଥାନ୍ତେ ମୋର ଏତେ ଟାଇମ୍ ବି ଲସ୍ ହେଇନଥାନ୍ତା। ଆଉ ଯୋଉ ମହିଳାମାନେ ଚାକିରି କରୁଛନ୍ତି ଆଉ ଲେଡିଜ୍ ମାନଙ୍କ ପାଇଁ ଏତେ ଯୋଉ ସ୍କିମ୍ ଯୋଉ ଗଭର୍ଣ୍ଣମେଣ୍ଟ ବାହାର କରୁଛି, ସେଟା ସେ ତ ଲେଖିଦେବା କଥା ଯେ ଯଦି ଯଦି ଜଣେ ବାହାଘର ହେଇଯିବ କି କଣ ହେଇଯିବ ତାହେଲେ ତା ସେ କେମିତି କଣ କରିବ ବୋଲିକି। ତେଣୁ ମୁଁ ସେଟା ବି ଚ୍ୟାଲେଞ୍ଜ ନେଇଥିଲି ଯେ ମୁଁ ଯେମିତି ହେଲେ ନିଜେ କରିକି ଦେଖେଇବି, ଏଇଟା ବ୍ୟାଙ୍କ ବାଲା କହିଥିଲେ। ସେକେଣ୍ଡଲି ଏଗ୍ରିକଲଚରର ଯେ DO ଥିଲେ, ମୁଁ ତାଙ୍କ ନାମ କହିବିନି, କିନ୍ତୁ ସେ ବି ମତେ 5-6 ମାସ ଏମିତି ଟାଇମ୍ ୱେଷ୍ଟ କଲି, ଯାଇକି ବରଗଡ଼ ଯାଏ ବସେ, ସେଠୁ ପୁଣି ମୁଁ ଫେରି ଆସେ, ଯେ ମୋର ଗୋଟେ 8 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କରାଯାଉ ଯୋଉଥିରେ 4 ଲକ୍ଷ ସବସିଡି ଥିଲା, ସେଇଠି ବି ସେମିତି ଯାଇକି ଏଇଟା ଭୁଲ ହେଇଛି ସେଇଟା ଭୁଲ ହେଇଛି ଏମିତି କରି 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 ମୁଁ ଆଉ ଥରେ ଯାଇକି ଟାଇପ୍ କରିକି ଆଣେ, ପୁଣି କହିବି ଏଇଟା ଭୁଲ ଅଛି। ତ ଲାଷ୍ଟକୁ ଯେତେବେଳେ ମୁଁ କହିଲି ଯେ ସାର୍ କଣ ପ୍ରୋବ୍ଲେମ୍ ହେଇଛି କହୁନାହାନ୍ତି, ମୁଁ କାହିଁକି ଯାଉଥିବି ଆସୁଥିବି, ତ ସେ କହିଲେ ଯେ ନା ତୁ ଝିଅ ପିଲାଟା, ତୁ ଗୋଟେ ଦିନ ବାହାଘର ହେଇଯିବ, ତ ଏତେ 8 ଲକ୍ଷ ଟଙ୍କା ଲୋନ୍ ନେଇକି ତୁ କେମିତି ସୁଝିବୁ। ତ ସେଟା ମତେ ଯଦି ଆଗରୁ କହନ୍ତେ ଯେ ଏଇ ପ୍ରୋବ୍ଲେମ୍ ଅଛି, ତ ଗଭର୍ଣ୍ଣମେଣ୍ଟର କିଛି ତ ଲେଖା ତ ହେଇନି ଏମିତି ବୋଲିକି, ସେଇଠୁ ମୁଁ ତାଙ୍କ ଆଗରେ ସେଠି ଚିରିଦେଲି। ଆଉ ଅରବିନ୍ଦ ପାଢ଼ୀ ଥିଲେ ଆମର ଡାଇରେକ୍ଟର ଯିଏ ଥିଲେ, ତାଙ୍କୁ ଫୋନ୍ କଲି, ସାର୍ ଏମିତି ଏମିତି କହୁଛନ୍ତି, ଆଉ ଯଦି ସେଟା ଗାଇଡ଼ଲାଇନ୍ ଲେଖା ହେଇଯାଇଥାନ୍ତା ଝିଅମାନଙ୍କୁ କିଛି ସ୍କିମ୍ ମିଳିବ ନାହିଁ ଏଇ ରିଜନ୍ ଯୋଗୁଁ, ସେମାନଙ୍କର ଯେହେତୁ ବାହାଘର ଥରେ କରାହବ ବୋଲିକି ନିୟମ ଅଛି, ତେଣୁ ଏଗୁଡାକ ଆଗରୁ ଲେଖିଦେବା କଥା, ଆମେ କାହିଁକି ଆପ୍ଲାଏ କରନ୍ତୁ କାହିଁ ଦୌଡ଼ନ୍ତୁ। ତ ସାର୍ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲେ, ଆଉ ସେ ସାଙ୍ଗେ ଆମ ଆମ ଗାଡ଼ିରେ ଆମ ଘରକୁ ଆସିଲେ, ଆଉ କହିଲେ ଯେ ଆମେ କଣ ତତେ ମନା କଲୁ କି, ତମ ଘର ଲୋକ ସିନା କହିଲେ ମାନେ ଭାବୁଥିବେ କେମିତି ସୁଝିବ ବୋଲିକି, କିଏ ଭାବିଲା ନ ଭାବିଲା ଆମ କଥା କେମିତି ଜାଣିଲେ। ତାପରେ ମୁଁ ତାଙ୍କ ଆଗରେ କାଗଜ ଚିରିଦେଲି, କହିଲେ ଆପଣଙ୍କର ଦରକାର ନାହିଁ, ଆଉ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ନିଜେ ଯାହା ପାରିବି କରିବି। ତାପରେ ବାପା ମତେ ସେ ଟାଇମ୍ରେ ହେଲ୍ପ କରିଥିଲେ, 200-300 ଟଙ୍କା କେତେ ପଡୁଥିଲା ମୋର ଛତୁ ମଞ୍ଜି ସେଗୁଡାକ ଭୁବନେଶ୍ୱର ମଗେଇକି, ତାପରେ ଗୋଟେ ଅଟୋକ୍ଲାଭ ଗୋଟେ, ସେଥିପାଇଁ ବି ମୁଁ ନିଜେ ରୋଜଗାର ଯାହା କରିଥିଲି କିଛି କିଛି ଯେତିକି ଇନକମ୍ ହେଇଥିଲା ସେଇଥିରୁ ମୁଁ ବାପାଙ୍କଠୁ ବେଶୀ ପଇସା ଆଣିନି, ସେ ମତେ 1,000-2,000 ଟଙ୍କା ଦେଇଥିବେ, ସେଇଥିରୁ ମୁଁ ଷ୍ଟାର୍ଟ କରିଥିଲି ମୋର ଆଗକୁ କେମିତି ଯିବି ବୋଲିକି। ବାପାଙ୍କଠୁ ବେଶୀ ନେଲେ ବି କାଳେ ବେଶୀ ଇନଭେଷ୍ଟ ହେଇଯିବ କି କଣ ହବ ବୋଲି ମୁଁ ବି ଟିକେ ଡରୁଥିଲି। ତ
ସେଇଠୁ ମୁଁ ଷ୍ଟାର୍ଟ କଲି ଆଉ ଧୀରେ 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 ବଢି ଚାଲିଲା। ସେଇଥିରେ ମୁଁ ବର୍ଷେ ଭିତରେ ଗୋଟେ କାର୍ କିଣିଥିଲି ଆଉ ଆମ ଘର ପାଇଁ ସେଇ ଟାଇମ୍ରେ ଘରେ ଫ୍ରିଜ୍ ନଥିଲା, ଟିଭି ନଥିଲା, ବଡ଼ ଟିଭି ନା ଛୋଟ ଟିଭି ଥିଲା, କଲର୍ ଟିଭି, କୁଲର୍, ଫ୍ରିଜ୍ ସବୁ ଘରକୁ ମୋ ଭାଇ ସାଙ୍ଗେ ଯାଇ କିଣିକି ଆଣିଲୁ। ବହୁତ ଖୁସି ହୁଅନ୍ତି ଘରେ ଯେ ଝିଅ ପିଲାଟା ମାନେ ଯାଇକି ବରଗଡ଼ରୁ ବାଛିକି ଆଣିଲେ, ବହୁତ ସେ ଟାଇମ୍ର ଖୁସିଟା ମୁଁ ଆଉ ଏବେ କହିପାରୁନି। ବହୁତ ଲୋକ ଦେଖିବାକୁ ଆସନ୍ତି ଆମ ତାଙ୍କ ଘରେ ଏଇଟା ଆସିଲା ବୋଲିକି। ତ ସେଇ ଟାଇମ୍ରେ ବଢିଆ ସକ୍ସେସ ହେଲା। ତାପରେ ଆମ ପାଖକୁ ଆସିଲେ ଗଭର୍ଣ୍ଣମେଣ୍ଟର ସମସ୍ତେ ଦେଖିବା ପାଇଁ, ଯେହେତୁ ଜଣେ ମୁଁ କରିସାରିଲି ସକ୍ସେସ ହେଇସାରିଲି, ସେତେବେଳେ ଗଭର୍ଣ୍ଣର ଆସିଲେ, ରାମେଶ୍ୱର ଠାକୁର ଆସିଲେ, ତ ସେ ନିହାତି ଭାବେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିବେ ଚାଲ ମୋ ସାଙ୍ଗରେ ବୋଲିକି। ଯେହେତୁ ସେମାନେ ମତେ ଆଭଏଡ୍ କରିଥିଲେ ଆଉ ମୁଁ ତାଙ୍କୁ ଚ୍ୟାଲେଞ୍ଜ ହିସାବରେ ନେଇଥିଲି ମୁଁ ଝିଅ ପିଲା ଯାହା ବି କରିକି ଦେଖେଇବି ବୋଲିକି, ସେମାନେ ଆସିଲେନି। ତାପରେ କଲେକ୍ଟରେଟରୁ ଆସିଲେ, ସେମାନେ ଆଗ ଆମ ରାସ୍ତାଘାଟ ଗାଁର ସଫା ମାନେ କ୍ଲିୟର କଲେ, ଯାହା ଖାଲଡି ବୈଦ ସମାନ କଲେ କାହିଁକି ଗଭର୍ଣ୍ଣର ଆସିବେ ବୋଲିକି। ତାପରେ ତାଜଟିକରେ ଆଉ ଗୋଟେ ଗାଁ, ସେଇଠି ମୁଁ ଟ୍ରେନିଂ ଦେଲି, ସେଇ ଗାଁକୁ ବି ଗଭର୍ଣ୍ଣର ଗଲେ। ତ ସେଇ ଦିଟା ଗାଁ ଆମର ପୁରା ଖାଲି ପୋଲିସ ଆସୁଛନ୍ତି, ଦୌଡ଼ୁଥାନ୍ତି, କଣ ଭୁଲ ଭାଲ ଅଛି କି, ଗାଁରେ କିଛି ପ୍ରୋବ୍ଲେମ ନାହିଁ ତ, ପାଣି ପ୍ରୋବ୍ଲେମ ନାହିଁ ତ, ଲାଇନ ପ୍ରୋବ୍ଲେମ ନାହିଁ ତ, ସବୁ ଠିକଠାକ ହେଇଗଲା। ଗଭର୍ଣ୍ଣର ବି ଆସିଲେ, ଆଉ ଗଭର୍ଣ୍ଣର ଆସିଲେ ଆଉ ସେଠି ମତେ କହିଲେ ତୋର କଣ ଅସୁବିଧା ହଉଛି କି? ସାର୍ କହିଲେ ମୋର କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟର ସହାୟତା ଅଛି, ଯଦି ସେଟା ସମସ୍ତଙ୍କୁ ମିଳିପାରିଲେ ବହୁତ ଲୋକ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ କି ପୂର୍ବ ଓଡ଼ିଶାରେ ହଉ, ସମସ୍ତଙ୍କର ଝିଅମାନଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ସେଇ ଫଣ୍ଡିଙ୍ଗ ପାଇଁ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ସେମାନେ ଆଗକୁ ବଢିପାରୁନାହାନ୍ତି। ଘରେ ବି ପୁଅମାନଙ୍କୁ ସିନା ଦଉଛନ୍ତି କିଛି କାମ, କିଛି ରୋଜଗାର କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ଗାଡି କିଣିଦେବେ, ଏଇଟା କର, ବିଜନେସ କର ବୋଲିକି, କିନ୍ତୁ ଝିଅମାନଙ୍କୁ ବହୁତ କମ୍ ଦିଅନ୍ତି। ତେଣୁ ସେଇଥିପାଇଁ କେହି ଆଗକୁ ଯିବାକୁ ଚାହୁଁନାହାନ୍ତି, କିଛି ରିସ୍କ ନେବାକୁ ଚାହୁଁନାହାନ୍ତି, ଯେହେତୁ ବିଜନେସଟା ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି, ଲସ୍ ହେବ କି ଲାଭ ହେବ କ'ଣ ଜାଣି ହେବନି, ଏକ୍ସପିରିଏନ୍ସ ନ ହେବା ଯାଏ ବି ଜାଣି ହୁଏନି। ତେଣୁ ଏଇ କଥା ବୋଲି ମୁଁ କହିଥିଲି। ସେଇଠି ସେମାନେ କହିଥିଲେ, ସାର୍ ଗଭର୍ଣ୍ଣର ରାମେଶ୍ୱର ଠାକୁର କହିଲେ ଯେ ଆ ପାଇଁ ଯାହା ଯାହା ଅସୁବିଧା ଅଛି, ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି, ତମେ ସବୁ ସର୍ଟ ଆଉଟ୍ କରିବ, ତାର ମାର୍କେଟିଂ ପ୍ରୋବ୍ଲେମ ହଉ କି ଆଉ ଯାହା ପ୍ରୋବ୍ଲେମ ହଉ, ତମେ ସବୁ ସର୍ଟ ଆଉଟ୍ କରିବ। ସେଟା ବି ହଁ କହିଦେଲେ, ଆଉ ସେ ସାର୍ ଗଲା ପରେ ସେଟା ଯାହା ଯେମିତି ସେମିତି ରହିଲା। ତଥାପି ମୋର କିଛି ପ୍ରୋବ୍ଲେମ ହେଇନି, ମୁଁ ଯୋଉ ଲାଇନ୍ରେ ଯାଉଥିଲି ଯାହା ଯାହା ମୋର ଇଚ୍ଛା ଲାଗୁଥିଲା ମୁଁ କରିଚାଲିଥିଲି, ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ, ଝିଅମାନଙ୍କୁ ନେଇକି ଗ୍ରୁପ୍ ମାନେ କରିକି ତାଙ୍କୁ ଟ୍ରେନିଂ ମାନେ ଦଉଥିଲି। ଆଉ ଆଉ ଗୋଟେ ପ୍ରଶ୍ନ ଏଠି ମନରେ ଆସୁଛି କି ଝିଅମାନଙ୍କୁ ସାଧାରଣତଃ ବାହାଘର ପରେ କାମ କରିବା ପାଇଁ ମନା କରନ୍ତି, ପ୍ରେସରାଇଜ କରନ୍ତି, ତ ଆପଣ ବାହା ହେଲା ପରେ କେମିତି ମ୍ୟାନେଜ କଲେ ଉଭୟ ଘର ଏବଂ କାମକୁ? ବାହାଘର ପରେ ସମସ୍ତେ ମନା କରନ୍ତି, ପ୍ରାୟ ଲୋକ ମନା କରନ୍ତି, ମୋର ବି ବାହାଘର ପ୍ରସ୍ତାବ ପଡିଥିଲା, ଯେମିତି ବାହାରେ ବାହାରେ ଥିଲେ କିଏ ଡକ୍ଟର ଥିଲା କିଏ ଇଞ୍ଜିନିୟର ଥିଲା, ଯେହେତୁ ମୁଁ ପିଜି କରିସାରିଥିଲି ତ ସେ ବାହାଘର ପାଇଁ ପ୍ରସ୍ତାବ ପଡୁଥିଲା, ତ ମୁଁ ଭାବୁଥିଲି ମୁଁ ଗୋଟେ ଡିସିଜନ ନେଇଛି ଏଇଟା କରିବି ବୋଲିକି, ଲାଇଫରେ ଗୋଟେ କିଛି ଜିନିଷ କରିବି ବୋଲିକି ଯେହେତୁ ମୁଁ ଭାବି ସାରିଛି। ବାହାଘର ପରେ ନିଶ୍ଚିତ ଭାବେ ମୁଁ ଯୋଉଠି ବାହାଘର ସେଠି ଯିବାକୁ ପଡିବ, ମୋର ଏରିଆ ଚେଞ୍ଜ ହେଇଯିବ, ମୋର ଲୋକେସନ ଚେଞ୍ଜ ହେଇଯିବ, ମୁଁ ଯୋଉ ସୁବିଧାରେ ଅଛି ଏବେ ଯାହା କରିଛି ଅଧା ରାସ୍ତାକୁ ମାଡିଗଲିଣି ସେଇଠୁ ବନ୍ଦ ହେଇଯିବ, ସେଇ ଡର ସବୁବେଳେ ଥାଏ, ଲୋକ ଆସନ୍ତି ମନା ତ କରିହବନି, ତେଣୁ ଦେଖା ଦେଖି ଚାଲିଥାଏ। କିନ୍ତୁ ବାପା ମତେ ପଚାରନ୍ତି, ଏଇଠି ଗୋଟେ ପୁଅ ଅଛି ବମ୍ବେରେ ହଉ କି ଦିଲ୍ଲୀରେ ଇଞ୍ଜିନିୟର ଅଛି, କଣ କହୁଛୁ ଦେଖିବାକୁ ଆସିବ? ମୁଁ କହିଲି ନାଇଁ, ମନା କଲେ ସେ ପୁଣି ମନା କରିଦେବେ, ନା ଏବେ ଟିକେ ଆଉ ବର୍ଷେ ଯୋଉ ବାହାଘର ଏମିତି ତାକୁ ଏଭଏଡ କରନ୍ତି, ଆଉ ଯେଉଁମାନେ ମନା କରିବେନି ଦେଖିବାକୁ ଆସନ୍ତି, ଦି ତିନି ଥର ଆସିଲା ପରେ ବି ସେଟା ଆମେ ଆମ ଆଡୁ ମନା କରୁ, କାହିଁକି ବାପା ମତେ ଆଗ ପଚାରନ୍ତି, କାହିଁକି ଏତେ ଫେସିଲିଟି ମୋ ଫ୍ୟାମିଲିରେ ଦେଇଛନ୍ତି କେବେ ଭୁଲି ହବନି, କାହିଁକି ମତେ ମୋ ଲାଇଫ ବାଛିବାକୁ ମତେ ପୁରା ସ୍ୱାଧୀନତା ଦିଆଯାଇଥିଲା। ତ ମୁଁ ମନା କରୁଥିଲି ଏମିତି ଧୀରେ ଧୀରେ କି ଟ୍ରେନିଂ ଦେବାକୁ ଯାଇଥିଲି, ଆମର ପେପରରେ ପଢିଥିଲେ ଏମାନେ ଆମର ମୋ ହଜବେଣ୍ଡ ଯେ ତାଙ୍କର ଡିପାର୍ଟମେଣ୍ଟ ଥିଲା ଡିଆର୍ଡିରେ ଜବ୍ କରୁଥିଲେ ବଲାଙ୍ଗୀରରେ, ସେଇଠି ତାଙ୍କର ପିଡି ପଢିଥିଲେ ମୋ ବିଷୟରେ, ତ ସେ କହିଲେ ଯେ ତମେ ଯେମିତିଆ କାମ କରୁଛ ସେ ଝିଅ ବି ସେମିତିଆ କାମ କରୁଛି, ତ ତମର ଯଦି ତାଙ୍କ ସାଙ୍ଗରେ ବାହାଘର ହେଲେ ଭଲ ହୁଅନ୍ତା। ତ ତାଙ୍କ ଭିଣୀ ଥିଲେ ଷ୍ଟେଟ୍ ବ୍ୟାଙ୍କରେ, ଆଉ ସେମାନେ ଆସିଲେ ଆମ ଘରକୁ ପ୍ରସ୍ତାବ ପକେଇବା ପାଇଁ, ତ ମୁଁ କହିଲି ଯେ ବାପା କହିଲେ ଯେ ସେମାନେ ଯାହା କାମ କରୁଛୁ ସେ କାମ କରିବେ ବୋଲି କହୁଛନ୍ତି, ଆଉ ତୁ କେମିତି କରିବୁ? ମୁଁ କହିଲି ଯେ ନାଇଁ, ସେମାନେ ସମସ୍ତେ କହିଦେବେ ଆଉ ବାହାଘର ପରେ କହିବି ନା ଏଇଟା ତତେ ଘରେ ରହିବାକୁ ପଡିବ, ଏଇଟା କରିବାକୁ ପଡିବ, ଆଉ ସେତେବେଳେ ତ ଡିସିଜନ ଚେଞ୍ଜ ହେଇପାରିବ, ଲାଇଫ ସାରା ପାଇଁ କୋଉଠି ଯାକୁ ଯାଇଥିବ ମାନେ ତ ପଳେଇ ଆସି ହବନି, ଆଉ ସେମିତି କହିଲି। ତ ସେମାନେ ପୁଣି କହିଲେ ଯେ ନାଇଁ, ଆଉ ତମର ଯାହା ଇଚ୍ଛା ତମେ ସେଇଟା କରିବ, ତମ ଯୋଉଟା କାମ ଆମ ଫ୍ୟାମିଲି କି ପସନ୍ଦ, ଆଉ ଏମିତି ବହୁତ କମ ବାରିଆର ବାହାରନ୍ତି ଏମିତି ଝିଅ, ଆଉ ଆମ ପୁଅ ବି ସେଇ ମେଣ୍ଟାଲିଟିର ସେମିତି ମୁକ୍ତ ଚିନ୍ତାଧାରା, ତାର ବି ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ।
ତ ସେ ବି ସେ ଟ୍ରେନିଂ ଲାଇନ୍ ର ତ ସେମ୍ ପାଖାପାଖି ସବଜେକ୍ଟ ଆମର ସେମ୍ ଥିଲା ତ ଘରେ ବି କହିଲେ ଯେ ଦେଖ ଆଉ ତୁ ସେ ଯେଉଁ କାମ ତ ସେମାନେ ହଁ କହୁଛନ୍ତି ଏମିତି ପ୍ରସ୍ତାବ ବି ସବୁବେଳେ ମିଳିନି ତ ହଁ କହିଲି ବାହାଘର ବି ହେଇଗଲା ତାପରେ ସତକୁ ସତ ବାହାଘର 4-5 ଦିନ ପରେ ଭୁବନେଶ୍ୱରରେ ଆର୍ପିଆର୍ସି ରିଜନାଲ ଫାଇନାନ୍ସିଆଲ ସେଣ୍ଟରରେ ମୋର ଆଡମିସନ ଥାଏ ତ ସେଠି ମୋତେ ଆଡମିସନ କରେଇଦେଲେ ଆଉ ସେଠିକି ମୋତେ ନେଇକି ହଷ୍ଟେଲରେ ଛାଡ଼ିଦେଲେ ଯେ ମୋର ସେଇ କୋର୍ସଟା ପୁରା ହବ ବୋଲିକି 2 ମନ୍ଥସ୍ ର କୋର୍ସ ଥିଲା ତ ମୋତେ ଲାଗିଲା ଯାହା ତ ମୁଁ କରୁଛି ସେଇଟା ଠିକ ଅଛି ତାପରେ ଖାଲି ତାଙ୍କ ସେଇଠି ରହିଥିଲି ମାତ୍ର 7 ଦିନ ପୁଣି ସେଇ ଟାଇମରେ ବାହାଘର ବେଳକୁ ମୋର ଚିଫ୍ ମିନିଷ୍ଟର ଆୱାର୍ଡ ମିଳିସାରିଥିଲା ତାପରେ ଏସିଆର ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ ମିଳିସାରିଥିଲା ବେଷ୍ଟ ପରଫର୍ମାନ୍ସ ଇନ୍ ଏଗ୍ରିକଲଚର ହର୍ଟିକଲଚର ହୋମ୍ ସାଇନ୍ସ ଏଇଟା ଗୋଟେ ମିଳିଥିଲା ଆମର ଆର୍ଟିଷ୍ଟ ବୀମାରେ ଆଉ ଓୟୁଟିରେ ବି କୃଷି କୃଷକ ସମ୍ମାନ ମିଳିଥିଲା ତ ଏମିତି ଗୁଡ଼ାଏ ମିଳିଥିଲା ଯାହା ଫଳରେ ବହୁତ ଗୁଡ଼ାଏ ଲୋକ ଆମ ମୋ ପାଖକୁ ଟ୍ରେନିଂ ପାଇଁ ଗଭର୍ଣ୍ଣମେଣ୍ଟର ଆଉ ପ୍ରାଇଭେଟର ବହୁତ ଲୋକ ଗାଡି ମାନେ ବହୁତ ଦୂରରୁ ଆସୁଥିଲେ ଯେମିତି 36 ଗଡ଼ରୁ ଆସୁଥିଲେ ସେଥିରେ 50-40 ଜଣ ଆସିଥିବେ ଆଉ ମୁଁ ନଥିବି ସେମିତି ହେଇଥାଏ ପୁଣି ଟ୍ରେନରେ ବସିବି ସକାଳୁ ଫୋନ କରିବେ ପୁଣି ଆମେ 2 ଜଣ ଟ୍ରେନରେ ବସିବୁ ଟ୍ରେନରୁ ଆସିବୁ ପୁଣି ସନ୍ଧ୍ୟାରେ ଯିବୁ କାହିଁକି ସେଠି ସାର୍ ଜବ୍ କରୁଥିଲେ ତ ସେମିତି ଦେଖିଲୁ ଯେ ଲାଇଫ ଗୋଟେ ବର୍ଷ ପରେ ଖାଲି ଦୌଡି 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 ଗଲା କାହିଁକି ସେଠି ବି ରହିବାକୁ ପଡିବ କାହିଁକି ବହୁତ ଲୋକ ଇନସ୍ପାୟାର୍ଡ ହେଇକି ବହୁତ ଚାଷୀମାନେ ଯୁବପିଢି ମାନେ ସବୁ ଆସୁଥିଲେ ଗଭର୍ଣ୍ଣମେଣ୍ଟର ବି ଯୋଉମାନେ ଆମର ବେନିଫିସିଆରୀ ମାନଙ୍କୁ ନେଇକି ଆସୁଥିଲେ ତ ତାଙ୍କୁ ବି ମୁଁ ନାହିଁ ବୋଲି କହି ହବନି ତ ଯାହା ମୋର ସବଜେକ୍ଟ ଥିଲା ଯାହା ମୋର ମୁଁ ଯାହା କରୁଥିଲି ତାକୁ କମ୍ ଇନଭେଷ୍ଟମେଣ୍ଟରେ ଘରେ ବସି ଏମିତି ଲାଭ ହବ ସେଇ ବିଷୟରେ ବି ଲୋକମାନେ ଜାଣିବେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ତ ମୋତେ ଯେହେତୁ କୋପରେଟ୍ କରୁଥିଲେ ମୋ ହଜବେଣ୍ଡ ଚାହୁଁନଥିଲେ ଯେ ମୁଁ କୋଉଟା ମିସ୍ ହଉ କୋଉ ଲୋକ ମିସ୍ କରୁ ଯୋଉ ପ୍ରୋଗ୍ରାମ ହଉ ତେଣୁ ତାଙ୍କ କାମ ଛାଡିକି ବି ମୋତେ ଆଣିକି ସବୁ ଆଟେଣ୍ଡ କରିକି ତାପରେ ଆଉ ଘରେ ଆମେ ଯାଉଥିଲୁ ତ ଧୀରେ ଦେଖିଲୁ ଯେ ଏଇ କେନ୍ଦୁପାଲି ଗୋଡଭଗା ନାଁରେ ହିଁ ସବୁବେଳେ ଲେଟର ବି ଆସୁଛି ସବୁ ଲୋକ ଏଇଠିକି ଆସୁଛନ୍ତି ତ ମୋତେ ବଲାଙ୍ଗୀର ରହିବାଟା ସମ୍ଭବ ହେଲା ନାହିଁ ତ ଧୀରେ ଧୀରେ ବରଗଡ଼କୁ ଟ୍ରାନ୍ସଫର କରିଦେଲୁ ବରଗଡ଼କୁ ସାର୍ ଆସିଲେ ଆଉ ମୁଁ ବି ଗୋଡଭଗାରେ ଟ୍ରେନିଂ ସେଣ୍ଟର ଆମର ଷ୍ଟାର୍ଟ ହେଲା ଟ୍ରେନିଂ ସେଣ୍ଟର କରିକି ସେଠି ଆମେ ଆରମ୍ଭ କରିଦେଲୁ ଟ୍ରେନିଂ ଆଚ୍ଛା ତ ଆପଣ ଯୋଉ ଆଚିଭମେଣ୍ଟ କଥା କହୁଥିଲେ ବହୁତ ସାରା ରାଜ୍ୟପାଳ ପୁରସ୍କାର ମୁଖ୍ୟମନ୍ତ୍ରୀ ପୁରସ୍କାର ଆଉ ଥାଇଲାଣ୍ଡରେ ବି ଆପଣ ପାଇଥିଲେ ତ ସେ ଏକ୍ସପିରିଏନ୍ସଟା ଆଉ ଟିକେ କହିବେ କି ଆପଣ ଯେତେବେଳେ ସିଲେକ୍ଟ ହେଲେ ବେଷ୍ଟ ଇଣ୍ଡିଆ ଭିତରୁ ଜଣେ ଏବଂ ଏସିଆରୁ ବେଷ୍ଟ 5 ଭିତରେ ତ ଆପଣଙ୍କୁ କେମିତି ଲାଗିଲା ଆଉ ଗାଁରେ ଆପଣଙ୍କର କେମିତି ରହିଲା ଇମ୍ପାକ୍ଟଟା ଗାଁରେ ପ୍ରଥମେ ଯୋଉ ସଦସ୍ୟ କରୁଥିଲି ଲୋକମାନେ କେହି କରୁନଥିଲେ ସେ ଟାଇମରେ ବାହାର ଗାଁରୁ ଅନ୍ୟ ଜିଲ୍ଲାରୁ ଆସୁଥିଲେ ଟ୍ରେନିଂ ପାଇଁ 50 ଲୋକ 100 ଲୋକ ଏମିତି ଭିଡ ବହୁତ ହଉଥିଲା କିନ୍ତୁ ଗାଁ ଲୋକ ଗାଁକୁ ନେଇ ସିଙ୍ଗାଣି ନା କି ଯେମିତି ସେଇ ଟାଇମରେ ଆମ ଗାଁରେ କେହି ସଦସ୍ୟ କରୁନଥିଲେ କହୁଥିଲେ ଏଇଟା ଗୋଟେ ବେକାର ଜିନିଷଟା ଚାହିଁଲେ ବି କେତେ ଲୋକ କରନ୍ତିନି କାହିଁକି ସେ କରିଛି ଷ୍ଟାର୍ଟ ମାନେ ଆମେ କରିଦେଲେ କିଏ କଣ ପାଇବେ ବୋଲିକି ବୋଧେ ତ ବହୁତ ଲୋକ ଆସିଲେ ତ ସେମାନେ ଟ୍ରେନିଂ ଯାଇଥାନ୍ତି କିନ୍ତୁ ଗାଁରେ କେହି କରୁନଥିଲେ ଯେମିତି ସପୋର୍ଟ କରୁନଥିଲେ ଭଳିଆ ତ ସମସ୍ତେ ଜାଣିଥିଲେ ଯେ ନିଶ୍ଚୟ କିଛି ଏତେ ଆୱାର୍ଡ ପାଇସାରିଲେ ମାନେ ନିଶ୍ଚୟ କିଛି କରିବ ବୋଲିକି ଆଉ ଯେହେତୁ ଆଗରୁ ସେମାନେ ଏଭଏଡ କରିଥିଲେ ଏଇଟା ଗୋଟେ ଭଲ ଜିନିଷ ନାହିଁ ଛତୁ ଚାଷ ବେକାର ଜିନିଷ ବୋଲି କହି ଦିଅନ୍ତି ତ ସେମାନେ ଖରାପ ଲାଗୁଥିଲା ଷ୍ଟାର୍ଟ କରିବା ପାଇଁ ତାପରେ 2009 ଅକ୍ଟୋବର 10 ତାରିଖ ସେଇ ଟାଇମରେ ଆମର ସିଲେକ୍ସନ ହେଇଥିଲା ଏସିଆର ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ ଏଗ୍ରି ଏଣ୍ଟରପ୍ରିନର ଫ୍ରମ୍ ଇଣ୍ଡିଆ ଗୋଟେ ଜଣେ ଲୋକ ସିଲେକ୍ସନ ହେଇଥିଲା ଯୋଉଟା କି ଭାରତରେ ପ୍ରତି 38 ବର୍ଷ 38 ବର୍ଷ 40 ବର୍ଷ ତଳେ ସିଲେକ୍ସନ ହୁଏ ଭାରତକୁ ଆସେ ସେ ପ୍ରାଇଜଟା ଆଉ ମୋର ପୂର୍ବରୁ ଜଣେ ବୈଜ୍ଞାନିକ ଜଣେ ସାଇଣ୍ଟିଷ୍ଟ ଜଣେ ସେ ପାଇଥିଲେ ଏଇ ଆୱାର୍ଡ ତ ଏଇ ବର୍ଷ ମୋତେ ସିଲେକ୍ସନ କରିଥିଲେ ଏଇଟା ବହୁତ ଟଫ୍ ସିଲେକ୍ସନ ଥିଲା କେତେ 18-17 ହଜାର ଲୋକ ଫର୍ମ ପକେଇଥିଲେ ସେଥିରୁ ମୋତେ ସିଲେକ୍ସନ କରିଥିଲେ ତ ମୁଁ ଜାଣିବାକୁ ପାଇଲି ଯେ ବହୁତ ଏକ୍ସପର୍ଟ ମାନେ ଥିଲେ ତାଙ୍କ ଭିତରୁ ମୋତେ ସିଲେକ୍ସନ କରିଥିଲେ କାହିଁକି କରିଥିଲେ ମାନେ ମୋତେ କହିଲେ ମୁଁ ଜାଣିବାକୁ ପାଇଲି ଯେ ସିଲେକ୍ସନ ହେଇଥିଲା ଆଉ ସେତେବେଳେ ମୋର ଝିଅ ପ୍ରଜ୍ଞା ଜନ୍ମ ହେଇଥିଲା ତାକୁ 6 ମାସ ହଉଥିଲା ସିଲେକ୍ସନ ହେଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଆଗରୁ ଫରେନ୍ ଯାଇନଥିଲି ତ ଫାର୍ଷ୍ଟ ଟାଇମ୍ ସେମାନେ କହିଲେ ଯେ ଗଭର୍ଣ୍ଣମେଣ୍ଟ ପୁରା ତାଙ୍କର ଟୋଟାଲରେ ଦେବ ଖର୍ଚ୍ଚ 15 ଦିନ ରହିବା ପାଇଁ ପ୍ଲସ 7 ଲକ୍ଷ ଟଙ୍କା
ପାସପୋର୍ଟ କର ବୋଲିକି ତ ପାସପୋର୍ଟ ପାଇଁ ପ୍ରଜ୍ଞା ଛୋଟ ଥିଲା ତାର ଟିକେ ପ୍ରୋବ୍ଲେମ ହେଇଥିଲା ଶୀଘ୍ର ହେଲାନି ଆଉ ଟିକେ ଲେଟ୍ ହେଲା ତାପରେ ଆମର ବଲାଙ୍ଗୀର ସେ ଟାଇମ୍ରେ ଆମେ ଥିଲୁ ସେଇଠି କଲେକ୍ଟରକୁ ମୁଁ ରିକ୍ୱେଷ୍ଟ କଲି ଯେ ଛୋଟ ଛୁଆ ଅଛି ଆଉ ଏମିତି ଆଉ ନ ଗଲେ ହବନି ବୋଲିକି ସେ ବି ହଁ କଲେ ଆଉ ତାର ବି ପାସପୋର୍ଟ ହେଇଗଲା ତିନି ଜଣ ଯାକ ଯାଇଥିଲୁ ଆଉ ସେଠି ଯେତିକି ସମ୍ମାନ ମିଳିଥିଲା ନ ଦେଖିଲେ କାଇଁ ବିଶ୍ୱାସ କରିବେନି ମୁଁ କହୁଛି ବୋଲି ମତେ ମତେ ଇଣ୍ଡିଆରୁ ଦି ଜଣଙ୍କୁ ଦେଇଥିଲେ ମତେ ଖାଲି ଆମକୁ ଖାଲି ନେଇକି ରଖିବା ପାଇଁ କୋଉ ଜାଗାକୁ ଯିବ କେମିତି କଣ କରିବ ଆମକୁ ଲାଙ୍ଗୁଏଜ ସେ ଥାଇଲାଣ୍ଡ ଥାଇ ଭାଷା କହନ୍ତି ତ ଆମକୁ ଟ୍ରାନ୍ସଲେଟ୍ କରିବା ପାଇଁ ବହୁତ ଲେଡିଜ୍ ଅଛନ୍ତି ଯୋଉମାନେ ଏମିତି କାମ କରୁଛନ୍ତି ଆଉ ମୁଁ ବହୁତ ଏପ୍ରିସିଏଟ୍ ହେଇଛି ଆଉ ଝିଅକୁ ବି ବହୁତ ଇଏ କଲେ ଯେ ଟିକେ ବହୁତ ଆମର ଖୁସନସିବ ଅଛି ଯେ ତମଠୁ ଜନ୍ମ ନେଇଛି ଏଇଠି ଆମେ ଆପଣଙ୍କର ଫଟୋ ଦେଖିପାରୁଛୁ ଆପଣ ଥାଇଲାଣ୍ଡ ଯାଇଥିଲେ ଆଉ ପ୍ରଜ୍ଞା ଛୋଟ ହେଇଥିଲେ ଆପଣଙ୍କର ପୁରସ୍କାର ନେବା ସମୟରେ ଆୱାଜ କିଛି ହବା ନାହିଁ ତାଙ୍କର ଗୋଟେ ଗୋଟେ ରୁଲ୍ସ ଥାଏ ରୁଲ୍ ରେଗୁଲେସନ ବହୁତ ଥାଏ ସେଠି ଆମେ ପୂର୍ବଦିନ ଆମକୁ ସବୁ ଯାକ ଅଭ୍ୟାସ କରିବାକୁ ପଡିବ ଏମିତି ଚାଲିବାକୁ ହେବ ଏମିତି ଜୁହାର କରି ନମସ୍କାର କରିବାକୁ ହେବ ଏମିତି ବ୍ୟାକ୍ କରିକି ଫେରିବାକୁ ହେବ ଏମିତି ଷ୍ଟେପ୍ ପକେଇବ ସବୁ ଏକ ଆଗ ଦିନ ଆମକୁ ରିହର୍ସଲ କଲେ ତାର ଦିନ ସେମାନେ କହିଲେ ଯେ ଛୋଟ ଝିଅ ଅଛି ଆଉ ଏ ଯଦି ଗୋଟେ କାନ୍ଦିବ କଣ କରିବ ଆବାଜରେ ଆବାଜ ହେଇଯିବ ତାହେଲେ ପ୍ରୋଟୋକଲ୍ ବହୁତ ଥାଏ ପ୍ରୋଟୋକଲ୍ ଭିତରେ ଆମେ କେମିତି କରିବ ତ ପ୍ରଜ୍ଞାଙ୍କୁ ତ ଛୋଟ ଅଛି ମୁଁ ତ ଜନ୍ମରୁ ତାକୁ ସବୁ ଜାଗାକୁ ନଉଥିଲି ଭୁବନେଶ୍ୱର ଗଲେ ନିଏ ଯୋଉଠି ଗଲେ ନଉଥିଲି ତ ସବୁବେଳେ ସେ ସେଇ ଟାଇମ୍ରେ ଶୋଇପଡେ ସେଟା ଗୋଟେ ସେ ମିଟିଂ ଟାଇମଟା ସେ ଶୋଇପଡିବ ତ ମୁଁ ଏଇଥର ବି ଭାବିଥିଲି ଯେ ସେ ଶୋଇପଡିବ ବୋଲିକି ଆଉ ତାକୁ ଧରିକି ଧରିଥିଲି ଆଉ ଠିକ ଷ୍ଟାର୍ଟ ହେଲା ଟିକେ ପାଞ୍ଚ ମିନିଟ୍ ପରେ ଶୋଇପଡିଲା ତାକୁ ମୁଁ ଶୋଇବା ପାଇଁ ସେମାନେ ଦେଲେ ଜାଗା ଗୋଟେ ମାନେ ଗୋଟେ ଚେୟାର ଦିଟାକୁ ଦେଲେ ସେଠି ଶୋଇଲା ପୁରା ମିଟିଂ ସରିବା ଯାଏ ସେ ଶୋଇପଡିଥିଲା ଆଉ ପୁରା ମିଟିଂଟା ବି ବହୁତ ସକ୍ସେସଫୁଲ ହେଲା ଆଉ ଏତେ ଏତେ ସମ୍ମାନ ମିଳେ ମାନେ ମୁଁ ଭାବୁଥିଲି ବୋଧେ ମୁଁ ଓଡିଶାର ମୁଖ୍ୟମନ୍ତ୍ରୀ ମାନେ ପଦ ହେଲେ ବି ଏତେ ସମ୍ମାନ ମିଳିବନି ଏମିତି ସେଠି ମାନେ ଏତେ ଅଭ୍ୟର୍ଥନା ଏତେ ମାନେ ବାଜା ବଜେଇକି ମାନେ ଲାଗିଲା ଯେ କୋଉଠି ଗୋଟେ ମୁଁ ଭୋଟ ଜିତିଛି କି କଣ ଗୋଟେ ରାଜା କି କୋଉଠି ଗୋଟେ କୁଇନ୍ ଅଛି ଏମିତି ଭଳିଆ ବହୁତ ବଢିଆ ଟ୍ରିଟମେଣ୍ଟ କରିଥିଲେ ମହାରାଣୀ ବି ତାଙ୍କ ଘରକୁ ଇନଭାଇଟ୍ କରିଥିଲେ ଆଉ ମହାରାଣୀଙ୍କୁ ଭେଟିବା ଏତେ ସହଜ ନୁହଁ ତାଙ୍କ ତାଙ୍କ ଥାଇଲାଣ୍ଡରେ ବି ଲୋକ ମହାରାଣୀ ଭେଟିବା ପାଇଁ ବହୁତ କଷ୍ଟରେ ଭେଟନ୍ତି ମାନେ ମାସ ମାସ ବର୍ଷ ବର୍ଷ ପରେ ଆଉ ସେ ଆମକୁ ଇନଭାଇଟ୍ କଲେ ତାଙ୍କ ଘରେ ଖାଇବା ପାଇଁ କି ଆମେ ତାଙ୍କ ରାଜମହଲ ବି ଯାଇଥିଲୁ ଆଉ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ସେଟା ମୁଁ କେବେ ଭୁଲି ପାରିବିନି ତ ଏଇଠି ଆମର ପିଲାମାନେ ବି ଆଉ ଟିକେ ଜାଣିବାକୁ ଚାହିଁବେ ଯେ ଆପଣ ଯେତେବେଳେ ଏଇ କ୍ୟାରିୟରଟା ଚୁଜ୍ କଲେ ଏତେ ସବୁ କ୍ୟାରିୟର ଅଛି ଆମର ସାଇନ୍ସ ପଢିଲା ପରେ ତ ଆପଣ କାହିଁକି ଫାର୍ମିଂ ରିଲେଟେଡ୍ ହିଁ ଚୁଜ୍ କଲେ ସେଇଟା ଟିକେ କହିବେ ଆମକୁ ମାନେ ଆପଣ ଯଦି କଣ ହେଇଥାନ୍ତେ ମୁଁ ଯଦି ଚାକିରି କରି ଜଣେ ସାଇଣ୍ଟିଷ୍ଟ ସିଓର ନିଶ୍ଚୟ ହେଇଥାନ୍ତି କାହିଁକି ମୋର ସବୁବେଳେ ଚିନ୍ତା ଥିଲା ଯେ ମୁଁ କଣ ଗୋଟେ ନୂଆ ଇନୋଭେସନ କରିବି କିଛି ଗୋଟେ ନୂଆ କରିବି ଏମିତି ସାର ଦଉଛନ୍ତି ବୁଣିକି ମୁଁ କେମିତି ମେସିନରେ ଏଇଟା କରିବି ସେଟା ଥିଲା କିନ୍ତୁ ସେଟା ଗୋଟେ ସବଜେକ୍ଟ ହୁଏ କିନ୍ତୁ ଏଗ୍ରିକଲଚରରେ ଭାଷ୍ଟ ସବଜେକ୍ଟ ଅଛି ଯେମିତି ଫଳ ଚାଷ ଅଛି ପନିପରିବା ଚାଷ ଅଛି ଫୁଲ ଚାଷ ଅଛି ଇନଡୋର ମେଥଡ ଆଉଟଡୋର ମେଥଡ ତାପରେ କୁକୁଡ଼ା ବତକ ଛେଳି ମେଣ୍ଢା ଭର୍ମି କମ୍ପୋଷ୍ଟିଂ ଅର୍ଗାନିକ ଫାର୍ମିଂ ଏମିତି କେତେ ଗୁଡ଼ିଏ ସବଜେକ୍ଟ ଅଛି ଯେ ମାନେ ସବୁ କହି ହବନି ବହୁତ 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 ଭାଷ୍ଟ ଅଛି ତ ମାନେ ଓଡିଶା ହଉ କି ଓଡିଶା ବାହାରେ କେତେ ଲୋକ ଅଛନ୍ତି କାହାକୁ କୋଉ ସବଜେକ୍ଟ ଭଲ ଲାଗିବ ତେଣୁ ମୁଁ ଚାହୁଁଥିଲି ଯେ ସବୁ ସବଜେକ୍ଟରେ ମୁଁ ଏକ୍ସପର୍ଟ ହେବି ଆଉ ସବୁ ଲୋକମାନଙ୍କୁ କେମିତି ତାଙ୍କ ପାଖକୁ ପହଞ୍ଚିବ ଟେକ୍ନୋଲୋଜିଟା କିଛି ନୂଆ ଟେକ୍ନୋଲୋଜି ଯେମିତି କମ୍ ଇନଭେଷ୍ଟମେଣ୍ଟରେ କମ୍ ପରିଶ୍ରମରେ ଅଧିକ ଲାଭ ହଉଥିବ ସେଟା ସେମାନେ ଏନ୍ଜୟ କରୁଥିବେ କାହିଁକି ନଥାଏ ମୋର ବାଡି ପଡ଼ି ଜାଗା ଅଛି ମୁଁ ଚାହିଁବି ଯେ ମୁଁ କିଛି କୁକୁଡ଼ା ରଖିବି ମୋର ଗୋଟେ ପାଣି ଜାଗାଟେ ଅଛି ବତକ ରଖିବି ସେଟା ମୋର କାମ ସାରିବା ସେଟା ପାର୍ଟ ଟାଇମ୍ ହବ ଯୋଉଥିରେ ମତେ ଆଉ କିଛି ବେନିଫିଟ୍ ହେଇପାରିବ ଆଉ ଯାହା ଯୋଉଟା ଇଣ୍ଟରେଷ୍ଟ ଥାଏ ସେଟା କଲେ ସବୁଠୁ ବେଟର ମନେ କରନ୍ତୁ ମୋର ଇଚ୍ଛା ଅଛି ମୁଁ ଗାଈ ରଖିବି ବୋଲିକି ତ ମୋ
ମତେ ଘାସ ଚାଷ କରିକି ଯେମିତି ଟେକ୍ନୋଲୋଜି ତାର ଅଛି, ଗାଈ କେମିତି ଦିଅନ୍ତି, କ୍ଷୀର ଦେବ କେମିତି, ତାକୁ ଭଲସେ ମେଣ୍ଟେନାନ୍ସ କରିହବ, ତା ଉପରେ ବି ବହୁତ ଟ୍ରେନିଂ ନେବାକୁ ହୁଏ। ଆଉ ବିନା ଟ୍ରେନିଂରେ ଲାଇଫ କରିହବନି। ଆଉ ମୁଁ ମୁକ୍ତା ଚାଷ, ଯେମିତି ମାଛ ଚାଷ, ଚିଙ୍ଗୁଡ଼ି ଚାଷ, ଏମିତି ବହୁତ ବହୁତ ସବଜେକ୍ଟ ଅଛି। ତ ଏବେ ବି ଏବେ ଯୋଉ କୋଭିଡ ଟାଇମରେ ବହୁତ ଲୋକ ଚାକିରି ଛାଡିକି, ଚାକିରି ତ ବହୁତ ଲୋକଙ୍କୁ ଚାଲିଯାଇଛି, ବହୁତ ଲୋକ ଇନକ୍ୱାରି କରୁଛନ୍ତି, ଟ୍ରେନିଂ ନେବୁ କହୁଛନ୍ତି, ଆଉ ସେମାନେ ଷ୍ଟାର୍ଟ ବି କଲେଣି। ବହୁତ ଲୋକଙ୍କୁ ମୁଁ ଟ୍ରେନିଂ ଦେଇକି ସେମାନଙ୍କର ବି ଷ୍ଟାର୍ଟ ହେଇଗଲାଣି। ତ ଆକୁ ଏଇ ମୁଁ ଯୋଉ ଲାଇନଟା ବାଛିଥିଲି, ଆକୁ ବହୁତ ଲୋକଙ୍କୁ ଜୀବିକା ଦେଉଛି, ଦେବ, ଏବଂ ବହୁତ ଲୋକ ବଡ଼ ଆକାରରେ ଏବେ ଯେମିତି ଯାହାର ଯେତିକି କେପାସିଟି ଅଛି, କିଏ ଲୋନ୍ କରି ନ ପାରିବ ବି, ନିଜେ କିଛି ହାତରୁ ଖର୍ଚ୍ଚ କରି 5,000-10,000 ଷ୍ଟାର୍ଟ କରିପାରିବ। ଆଉ ଯାହାର ଅଧିକା ଅଛି ଫଣ୍ଡିଂ ଫଣ୍ଡସ ଅଛି, କିମ୍ବା ସେ ଲୋନ୍ କରିପାରିବ, ତ ସେ କାହିଁକି ବଡ ଆକାର ନ କରିବ। ଏବେ ତ ମୁଖ୍ୟମନ୍ତ୍ରୀ ସରି MKSY ବୋଲି ଗୋଟେ ସ୍କିମ୍ ଅଛି, ଯୋଉଥିରେ ଆମର ସବୁ ବିଷୟରେ 50% ସବସିଡି ଅଛି। ଆପଣ ଯାହା କରିବେ, 4,000 ବତକ କରନ୍ତୁ, 4,000 କୁକୁଡ଼ା କରନ୍ତୁ, ତା ପାଇଁ ଘର, କୁକୁଡ଼ା, ବତକ, ଛେଳି, ଯାହା ଯାହା କରନ୍ତୁ, ସବୁଥିରେ ଯେତେ ଇନଭେଷ୍ଟମେଣ୍ଟ ହବ, ମନେକର 1,00,000,000 ଖର୍ଚ୍ଚ ହଉଛି, ତାର 50,00,000 ଟଙ୍କା ସରକାର ଦଉଛନ୍ତି। ଏବେ ଆମର ଏଇଠୁ ଆପ୍ଲାଏ ନ କରିବି, ଡାଇରେକ୍ଟ ଆମେ କରିପାରିବା ଆପ୍ଲାଏ। ଗୋଟେ ଆମ ମନରେ ପ୍ରଶ୍ନ ଆସୁଛି କି ଆମେ ଯୋଉ ଫାର୍ମିଂ ରିଲେଟେଡ୍ କଥା କହୁଛୁ, ଆପଣ ଯୋଉ ମସରୁମ୍ ଚାଷ କରୁଛନ୍ତି, ଛତୁ ଚାଷ କରୁଛନ୍ତି, ସେଇଟା କେମିତି ଷ୍ଟେମ୍ ସହିତ ଜଡିତ ଅଛି, ଷ୍ଟେମ୍ କ୍ୟାରିୟର ସହିତ କେମିତି ଜଡିତ ଅଛି, ଏବଂ ଆମ ପିଲାମାନେ ଯଦି ଭବିଷ୍ୟତରେ ଚାହିଁବେ ଏଥିରେ କ୍ୟାରିୟର କରିବା ପାଇଁ କଣ ସବୁ ନୂଆ ଟେକ୍ନୋଲୋଜି ୟୁଜ୍ କରିପାରିବେ ବେଟର କରିବା ପାଇଁ? ଛତୁ ଚାଷ ଗୋଟେ ଏମିତି ଜିନିଷ, ଏମିତି ଚାଷ ଯୋଉଟା କି ପୃଥିବୀର ସବୁ ଚାଷଠୁ କମ ଖର୍ଚ୍ଚରେ, କମ ସମୟରେ, କମ ପରିଶ୍ରମରେ, ଆଉ ଆଉ ସହଜରେ କରିହେବ। ମାନେ ତା ପାଇଁ ଯୋଉ ଟେକ୍ନୋଲୋଜି ଅଛି, ତା ପାଇଁ ଯୋଉ ବିଷୟ ଜ୍ଞାନକୌଶଳ ଅଛି, ତାକୁ ମାନେ କେହି ବି କରିପାରିବ, କାହିଁକି ଏଥିପାଇଁ କିଛି କ୍ୱାଲିଫିକେସନ ଦରକାର ନାହିଁ। କେହି ବିନା ପାଠ ନ ପଢିକି ଚାଷ କରିପାରିବ, ଯେମିତି ମହିଳାମାନେ ଦେଖୁଛନ୍ତି ସେଠି, ମହିଳାମାନେ ବି ଯେମିତି କରିପାରୁଛନ୍ତି, ଛୋଟ ଛୁଆମାନେ ବି କରୁଛନ୍ତି, ମାନେ ବୃଦ୍ଧ ଲୋକ ବି କରିପାରିବେ, ତ ସମସ୍ତେ ଏଥିପାଇଁ ନା ଏଜ୍ ଲିମିଟ ବାର ନାହିଁ, କିମ୍ବା ପଢିବା ପାଇଁ କିଛି ଏମିତି ନାହିଁ ଯେ କ୍ୱାଲିଫିକେସନ ଏତେ ହେବା କଥା, ସେତେ ନହେଲେ ହବ ନାହିଁ, ତ ସେମିତି କିଛି ନାହିଁ, ସମସ୍ତେ କରିପାରିବେ, ଖାଲି ଇଚ୍ଛା ଥିବାର ଅଛି, ଇଚ୍ଛା ଥିବ ଏବଂ ଧ୍ୟାନ ଟିକେ ରଖି କରିବାକୁ ପଡିବ। ଆଉ ସେକେଣ୍ଡଲି ଶାଗ ବି ଆମର ଗୋଟେ ମାସରେ ହଉଛି, କିନ୍ତୁ ସବୁଠୁ କମ ସମୟରେ ଶାଗ ଧନିଆ ପତ୍ର ହୁଏ, ଯୋଉଟା କି 1 month ହୁଏ, ତାଠୁ ବି କମ ସମୟରେ, ମାନେ 12 ଦିନରେ ଆମେ ଛତୁ ଅମଳ କରି ଆମର କେତେ ଲାଭ ହେଲା, କେତେ କ୍ଷତି ହେଲା, ସେଠୁ ଆମେ ଜାଣିପାରିବା। ତ ଏଇଟା ଗୋଟେ ସହଜ ସହଳ ଚାଷ ବୋଲିକରି କୁହାଯାଏ, ଆଉ ବେଶୀ ଟାଇମ୍ ଦେବାକୁ ପଡିବନି। ଯେମିତି ଆମେ ପାଠ ବି ପଢୁଛୁ, ଆମ ଷ୍ଟୁଡେଣ୍ଟ ଅଛୁ, ଷ୍ଟୁଡେଣ୍ଟ ଟାଇମ୍ ମୁଁ ବି ତ କରୁଥିଲି, ତ ଆପଣ କାହିଁ କରି ନ ପାରିବେ? ସବୁ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ କହୁଛି, କିଛି ଗୋଟେ ଘର ପାଇଁ ହେଲ୍ପ କରନ୍ତୁ, ନିଜ ପାଇଁ ଯୋଉ ଘରଠୁ ପଇସା ମାଗୁଛନ୍ତି। ଘର ପାଇଁ ଯଦି କିଛି ନ କରୁଛନ୍ତି, ନିଜ ପାଇଁ ତ କରିବେ, ଘରୁ ପଇସା ନେଉଛନ୍ତି ମା ବାପାଙ୍କଠୁ, ଏବେ ଯେମିତି ଖର୍ଚ୍ଚ ମାନେ ଅଧିକା ଖର୍ଚ୍ଚ ହେଲାଣି, ସବୁ ଜିନିଷ ରେଟ୍ ହେଲାଣି, ତ ଯଦି ସେ ନିଜ ପାଇଁ କିଛି ପଇସା ବାହାର କଲେ, ଘରକୁ କିଛି ହେଲ୍ପ କଲେ, ତ ସେଠୁ ବଡ ଜିନିଷ କିଛି ନାହିଁ। ମା ବାପା ସବୁଠୁ ବେଶୀ ଖୁସି ହେବେ ଯେ ସେମାନଙ୍କ ଆର୍ଥିକ ସାହାଯ୍ୟ ତାଙ୍କ ଛୁଆମାନେ ବି କରିପାରୁଛନ୍ତି ବୋଲିକି। ଆଉ ଏଇଟା ଏଇଟା କେତେ ଟାଇମ୍ ମୁଁ ଦେବାକୁ ପଡିବ? ଖାଲି ସନ୍ଧ୍ୟାରେ ନଡ଼ାକୁ ବତୁରେଇ ପଡେ, ନଡ଼ା ବତୁରେଇବା ଆଗରୁ ଆପଣ 1 ଘଣ୍ଟା ଟାଇମ୍ ଦେବେ, ନଡ଼ା ବାନ୍ଧିକି କାଟିବାକୁ ପଡିବ, ବତୁରେଇ ପଡିବ, ସକାଳେ ତାକୁ ଛାଣିକି ରଖିଦେବେ, ଆଉ ଆପଣ ଯେତେବେଳେ ଟାଇମ୍ ହବ, 2:00 ହଉ 3:00 ହଉ କ୍ଲାସ୍ କରୁଛି କେତେବେଳେ, ସେଇ ଟାଇମ୍ରେ ଖାଲି ବେଡ୍ ପକେଇବାକୁ ହେବ। ତ ଟାଇମ୍ ତ କିଛି ଦରକାର ହିଁ ନାହିଁ ଏଥିରେ, ଖାଲି ଟିକେ ସକାଳୁ ଉଠିଲା ମାନେ ଟିକେ ଦେଖିବେ କେମିତି କଣ କଣ୍ଡିସନ ଅଛି, ସନ୍ଧ୍ୟା ଟିକେ ଦେଖିବେ, କାରଣ ଟିକେ ସେଠି ଧ୍ୟାନ ଦେବାକୁ ପଡିବ। ଆଉ ବହୁତ ଟାଇମ୍ କଣ ଆପଣଙ୍କର ପଢିବା ସମୟ ଭିତରେ, ଆଉ ଯେଉଁମାନେ ବାହାଘର ହେଇଛନ୍ତି ବି ତାଙ୍କର ବି କାମ ସରିଲା ପରେ, ରନ୍ଧାବଢା, ଛୁଆ ପିଲାଙ୍କ କାମ, ତାପରେ ଆମର ବାସନ ମାଜିବା, ଆଉ ଯାହା କାମ ଅଛି ସମସ୍ତେ କରିକି ବି କରିପାରିବେ। ତେଣୁ କିଛି ଟାଇମ୍ ଆଉ ଇନଭେଷ୍ଟମେଣ୍ଟ, ବହୁତ କମ ଇନଭେଷ୍ଟମେଣ୍ଟ, ଯେମିତି ଆମେ ତ ଗୋଟେ ନେଲ୍ ପଲିସ୍ କିଣୁଛୁ କି ଆମର କଣ କିଣୁଛୁ, 20-30 ଟଙ୍କା ଏମିତି ପର ଡେ ଗୁପଚୁପ ଖାଇଦଉଛୁ, 20-30 ଟଙ୍କା ଖର୍ଚ୍ଚ ହଉଛି, ଛତୁ ମଞ୍ଜି ଗୋଟେ ରେଟ୍ 20-25 ଟଙ୍କା, ତ ତାକୁ ନେଇକି ଟ୍ରାଏଲ କରିବା, ପୁଆଲ ତ ସବୁଆଡେ ମିଳୁଛି, ତ ତାକୁ ଟ୍ରାଏଲ କରିକି ଯଦି ଭଲ ହେଲା, ତାହେଲେ କାହିଁକି 10-5 ପର ଡେ ନ ପକେଇବା,
क्वेश्चन सही आंसर सही है हमरो माने आमे जदी देखिबा माने आम ओडिसा रो गोटे मुख्य जीविका हैला चास लोक मानकर पूर्व ओडिसा हो पश्चिम ओडिसा पूरा ओडिसा रे हमर गोटे चासटा मुख्य जिंस आउ स्पेशियली हमर बरगड़ को भात हांडी कह जाए एठी बेसी राइस माने प्रोड्यूस हुए धान प्रोड्यूस हुए किंतु एबे देखा जाउछ जे फार्मर्स मानकर विभिन्न कारण रु सुइसाइड करूछन्थे आ से रेटटा बरगड़ रे ओवरऑल ओडिसा रे बेसी अछि तो आपण सेथिरे कोन कहिबाकु चाहिबे जे यार समाधान केमती करा जाय पारिबो आपणको जीवन रे एमती केबे चैलेंज आछि कि आपण खर्च करथिबे आ किछि लॉस हेथिबो सेटा को आपण केमती मैनेज करले चैलेंजेस तो सेते टाइम रे बहुत आसीथिला जेमती कि ठीक टाइम रे पारा मिल नथिबो आ जेमती सेते टाइम रे कोठी सिद्ध कुचन रात पने महिला मान साधारण चाषी हिसाब से गणना करा जाए ना एवं लोक मैंने कहते मान महिला चाष के कर महिला मोर छुआ दीटा अच्छा पढ़े खाई पीवा दे कि हाँ देखा जाऊँ जी साची एटा एटा नर्सरी टा एबे एबे केमती लोडिंग होउछि बतक सके बतक छटा गणा होउछि एथि एटा मोर नर्सरी टा सेट बतक लोडिंग होउछि सेटा हेलो
ଏଇଟା ନର୍ସରୀଟା ପ୍ଲାଣ୍ଟ ନର୍ସରୀ ଫ୍ଲାୱାରିଂ ପ୍ଲାଣ୍ଟ ଗୁଡାକ ଅଛି ରୋଜେସ ଅଛି ଆଉ ୱାଟର ପ୍ଲାଣ୍ଟ ଅଛି ଟ୍ରପିଆରୀ ଅଛି ଆକୁ ଟ୍ରପିଆରୀ କହନ୍ତି ତ ଏତେ ଗୁଡେ କାମ ଲାଇଫ ଷ୍ଟକ ଆମର ଛେଳି ବତକ ସବୁ ବି ଆଉ ଅଲଗା ସାଇଡ ରେ ଅଛି ତ ବହୁତ ଗୁଡେ କାମ କରିବ ଖାଲି ଇଚ୍ଛା ଶକ୍ତି ଥିବାର ଅଛି ଯେ ମୁଁ କଣ କରି ନ ପାରିବି ଆମକୁ ଭଗବାନ 24 ଘଣ୍ଟା ଟାଇମ ଦେଇଛି ତ ସେଇ 24 ଘଣ୍ଟା ଭିତରେ ଆମେ ଖାଉଛୁ କେତେ ଘଣ୍ଟା ରୋଷେଇ କେତେ ଘଣ୍ଟା କରୁଛୁ ଛୁଆମାନଙ୍କୁ କେତେ ଟାଇମ ରେଡି କରୁଛୁ ପଢୁଛୁ କେତେ ଟାଇମ ତାପରେ ବହୁତ ଟାଇମ ବଢୁଛି ତ ତାକୁ ଖାଲି ଶୋଇକି କିମ୍ବା ମୋବାଇଲ ନ ଦେଖି ମୋବାଇଲ ଦେଖିକି ଟାଇମ ଲସ୍ ନ କରିକି ଲେଖୁଛନ୍ତି ଆପଣଙ୍କର କାମ ବହୁତ ଭଲ ହଉଛି ଏବଂ ବହୁତ ସୁନ୍ଦର ନର୍ସରୀ ଆଉ ଲାଇଫ ଷ୍ଟକ୍ ଲାଗି ଆପଣ ଯୋଉ କରିଛନ୍ତି ବହୁତ ସୁନ୍ଦର ହେଇଛି ବୋଲି ପିଲାମାନେ ମେସେଜ ଚାଟ ବକ୍ସ ରେ ଲେଖୁଛନ୍ତି ସମସ୍ତେ କରିପାରିବା ଏଇଟା ଏଇଟା କିଛି ବଡ କାମ ନୁହଁ ମତେ ଲାଗୁଛି ମୁଁ ଆଉ କିଛି ମୋ ପାଇଁ ଟାଇମ ବଳିଯାଉଛି ଆଉ କିଛି କରିପାରିବି ତ ସମସ୍ତଙ୍କୁ ସେଇ ଟାଇମ ମିଳୁଛି କିନ୍ତୁ ଏବେ ଏମିତି ଟାଇମ ହେଇଯାଇଛି ଯେମିତି ଏବେ ମୋବାଇଲ ନହେଲେ ଲୋକ ଚଳିପାରିବେନି କିନ୍ତୁ ମୋବାଇଲକୁ ଭଲ ୱେରେ ଯଦି ଆମେ ଲଗେଇବା ଯେହେତୁ ଆମେ ବହୁତ ଜିନିଷ ଟେକ୍ନୋଲୋଜି ବହୁତ ଜିନିଷ ଅଛି ତାକୁ ସର୍ଚ୍ଚ କରିକି ଦେଖିବା ଜିନିଷ ନୂଆ ଜିନିଷ ଜାଣିବା ତ ସେଇଥିରୁ ଆମେ ବହୁତ ବେନିଫିଟ ହେବା ଆଉ ଯଦି ଭିଡିଓ ଗୁଡାକ ଦେଖିବା ଯେମିତି କମେଡି ଭିଡିଓ ଅଛି ସେଟା ଆମେ କମ ଟାଇମ ଦେଖିବା ସ୍ନାକ ଭିଡିଓ କମ ଭିଡିଓ ମାନେ ଥାଏ ସେଗୁଡା ଦେଖିଲେ ମାନେ ଆମେ ଘଣ୍ଟା ଘଣ୍ଟା ଟାଇମ ଲସ୍ ହେଇଯାଏ ସେଇଟା ଫେରି ସେଇ ଟାଇମଟା ଆମେ ଫେରି ପାଇପାରିନି କାହିଁକି ଲାଇଫରେ ଆଜି ଡେଟରେ ଆଜିର ଯୋଉ ଡେଟ୍ ଅଛି ଏବେ ଯୋଉ ଟାଇମ ହେଇଛି 5:24 ଏଇଟା ରିଟର୍ନ କେବେ ଆସିବନି ଯେତିକି ଆପଣ ଏବେ ୟୁଟିଲାଇଜ କରୁଛନ୍ତି ଟାଇମ ପରେ ଆପଣ ଭଲସେ ଟାଇମ ମାନେ ଏନ୍ଜୟ କରିପାରିବେ ଏବେ ଟାଇମ ଅଛି କିଛି ଗୋଟେ ନୂଆ କରିବାର କିଛି ଗୋଟେ କରନ୍ତୁ ଯୋଉଟା ନିଜ ଲାଇଫକୁ ସେ ଆପଣଙ୍କର ନିଜେ ସୃଷ୍ଟି କରନ୍ତୁ ଏ ଝିଅଟା କିଏ ମାନେ ମା ବାପାଙ୍କ ନାମରେ ପରିଚୟ ନ ହେଇକି ଆପଣଙ୍କ ନାଁରେ ଆଙ୍କ ବାପା ବୋଲି ଆପଣଙ୍କ ବାପାଙ୍କୁ ଲୋକମାନେ ଚିହ୍ନନ୍ତୁ ସେଥିରେ ଆପଣ ଯୋଉ ଖୁସି ମିଳିବ ସେଟା ଆପଣ କେବେ ବି ମାନେ ଭାବି ନ ପାଇପାରିବେନି ତ ଆମେ ଆପଣ କହୁଥିଲେ ଯେ ଆପଣ ଏବେ ଦିଲ୍ଲୀରେ ବି ନୀତି ଆୟୋଗ ସହିତ ସଂଶ୍ଲିଷ୍ଟ ଅଛନ୍ତି ଆଉ ତାଙ୍କ ସହିତ ମିଶିକି ଯୋଉ ଆମର ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ଅଛି ଆଉ ତା ସହିତ ଯୋଉ ଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟର ସେ ଉପରେ ବି ଆଜ ଏ କନସଲଟାଣ୍ଟ କାମ କରୁଛନ୍ତି ତ ଗୋଟେ ଛୋଟ ଗାଁରୁ ଯାଇକି ଦିଲ୍ଲୀରେ ପହଞ୍ଚିବାଟା ମାନେ ଏତେ ବଡ ପ୍ଲାଟଫର୍ମରେ ଆପଣଙ୍କର ସେଇ ଏକ୍ସପେରିଏନ୍ସ ବିଷୟରେ କିଛି କୁହନ୍ତୁ ଦିଲ୍ଲୀରେ ନୀତି ଆୟୋଗରେ ସିଲେକ୍ସନ ହେଲା ବୋଲି କି ମୁଁ ଯୋଉଦିନ ଜାଣିଲି ମୁଁ ଭାବୁଥିଲି ହଜବେଣ୍ଡ ମଜା କରୁଛନ୍ତି କା ଏତେ ଏତେ ବଡ ପ୍ଲାଟଫର୍ମରେ ମୁଁ ପହଞ୍ଚିବାଟା ସକ୍ସେସ ହେବାଟା ମୋତେ ଏତେ ସହଜ ନୁହଁ ମୁଁ ଜାଣିଥିଲି କିନ୍ତୁ ମତେ ଦେଖେଇଲେ ଯେ ଲେଟର ଆସିଛି ଆଉ ତମର ସିଲେକ୍ସନ ହେଇଯାଇଛି ସିଲେକ୍ସନ ହେଇଛି ମାନେ 5017 ପକେଇଥିଲେ ଆମର ବେଷ୍ଟ ଏଣ୍ଟରପ୍ରିନର ମାନେ ଆମର ଅଲ୍ ଓଭର ଇଣ୍ଡିଆରୁ ସେଇଥିରୁ ମତେ ମିଳିବାଟା ପୁଣି ଗୋଟେ ଚାଷ ଚାଷ ଉପରେ ମୋ ଏକ୍ସପିରିଏନ୍ସ ଅଛି ଚାଷ କରୁଛି ଆଉ ଲୋକଙ୍କୁ ଟ୍ରେନିଂ ଦେଉଛି ସେଇଥିରେ ବି ଏତେ ମିଳିବ ମୁଁ ଭାବିନଥିଲି ମିଳିଥିଲା ଥାଇଲାଣ୍ଡରେ ମୁଁ ଜାଣିଥିଲି ଯେ ଏହାର ନିଶ୍ଚିତ ଭାବରେ ମାନେ କଣ କହନ୍ତି ତାକୁ ଓଜନ ଅଛି ତାର ଯେ ଏଇ ଜିନିଷ କରୁଛି ମାନେ କିଛି ଗୋଟେ ଭଲ କରୁଛି ଆମେ ତ ବେଷ୍ଟ ଏଣ୍ଟରପ୍ରିନର ଆୱାର୍ଡ ମିଳିଛି ଥାଇଲାଣ୍ଡ ମିଳିଛି ମାନେ ଏସିଆ ଲେଭେଲରେ ମିଳିଛି ମାନେ ନିଶ୍ଚିତ ଭାବେ ତାର କିଛି ଗୋଟେ ଅଛି ଆକୁ କିନ୍ତୁ ନୀତି ଆୟୋଗରେ ବହୁତ ଟପ୍ ସିଲେକ୍ସନ ହୁଏ ଆଉ ସେଠିକି ଯିବାଟା ବହୁତ କଷ୍ଟ ପ୍ରକୃତରେ ମୁଁ ଯେତେବେଳେ ଗଲି 5017 କଟିଯାଇଥିଲେ ପାଖାପାଖି ସବୁ 100 ଖାଲି ସିଲେକ୍ସନ ହେଇଥିଲା ଟପ୍ 100 ମୁଁ ଆମେ ଯେତେବେଳେ ଗଲୁ ମୁଁ ଦେଖିଲି ଯେ ମୁଁ ବୋଧେ ସବୁଠାରୁ ଗାଁରୁ ଆସିଛି ଆଉ ସିଧା ସଦା ଥିଲି ବାକି ସମସ୍ତେ ଏତେ ହାଇ ଫାଇ କ୍ୱାଲିଫାଏଡ୍ ମାନେ କିଏ କିଏ ଡକ୍ଟରେଟ୍ କରିଛି ଆମର ଇଞ୍ଜିନିୟର କିଏ ଟପ୍ ଅଛି କିଏ ନୂଆ ଟେକ୍ନୋଲୋଜି ବାହାର କରିଛି କିଏ ମାନେ ବହୁତ ଗୁଡିଏ ଗାଁକୁ ଯାଇକି ସେଠି ସାନିଟାଇଜ କରିକି ଆମର ଯେମିତି ଲାଟ୍ରିନ୍ ହଉ କି ଆଉ କଣ କଣ କରିକି ସେ ନିଜେ ଖର୍ଚ୍ଚ କରିକି ଏମିତି କରୁଛନ୍ତି ମାନେ ଏତେ ଇନଭେଷ୍ଟମେଣ୍ଟ କ୍ରୋଡ୍ ଉପରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଲୋକମାନେ ଆଉ ସେଇ ଭଳିଆ ଜାଗାରେ 100 ମୁଁ କଟିଯିବି ମୁଁ ମତେ ଲାଗୁନଥିଲା
যে মো সবজেক্ট কু এটি মিলিব আৰু মু যা প্ৰেজেন্ট কৰিবি মতে যা কৈ দিলে প্ৰেজেন্ট কৰিয়া পাই তো মু নৰ্ভাস হৈ গলি কিন্তু মো হাজবেন্ড সাংগা সান সোলে কান্তি ইউ আৰ দ্য বেষ্ট আৰু তুমি যদি নাপাইব কি পাইবে নি আৰু তুমি নেবা কো হ'ব এইটা এটি কি দিলি কৈছ আইছা এতে কাম ছাড়ি কি কৰে ছাড়ি কি মানে আৰু মানে ডিসিশন মানে স্থিৰ কৰ তো মাইণ্ড কো সোলে যে মতে এটা জিতিবাৰ হৈ আছে আৰু মতে ফাস্ট হি হবাৰ আছে কহিলি আজ্ঞা কহিবাটা এতে ইজি কিন্তু প্রেজেন্ট মু একা করিবি না সেই কি আপন জন কই দিছন্তি যে এটা এটা এমতি বলি কি আ মু সেটি একা জি ভিতর কো বাহার এলাও কি ন আ সেটি অচন্তি কোড়ে জন আমর থান্তি জুরি মেম্বার তো কে ব্যাংক রু আসন্তি কি ফরেন রু আসছি কি হোয়াটসঅ্যাপ রো হোয়াটসঅ্যাপ রু আসন্তি হোয়াটসঅ্যাপ জি করছন্তি সে ওনার বি আসন্তি তারপরে মোবাইল রো রিলায়েন্স রো আসন্তি তো কেতে কেতে আউ ও জন আসন্তি কি ব্যাংক গুটি সে মহিলা জন সে বি সে ব্যাংক গুটি করছন্তি তার না তো মনে পড়ুনি আউ সে বি আসন্তি সে সিলেকশন করিয়া পাই তো মনদেশী মনদেশী ব্যাংক তো সে ম্যাডাম বি আসন্তি তো এতে লোক দেখিলে বেলে তো নার্ভাস লাগি কোন কোশ্চিন করিবে কোন করিবে তো মতে কইলে যে তুমি কিছু কইরা দরকার নি তুমি যাহা করিছো তাকু প্রেজেন্ট করো তুমি যা করছো তোমার এক্সপিরিয়েন্স কো আর কিছু যে পচারিত আনসার তাহা হি বাহিরিব আর মু তাঙ্ক বলে এত বড়িয়া প্রেজেন্টেশন করি ন পারি বলি কাই ভাবুছো তো ঠিক আছে আর মতে আর গোটে সুযোগ দেইতে আম ফ্যামিলি আম হাজবেন্ড এক্সেল আর এর মধ্যে মোর ফর্ম পড়িতিলা সেদিন মু সিলেকশন হাইতিলি এন্টারপ্রেনারশিপ ম্যানেজমেন্ট করলি আর সেইটু মতে আর টিকে স্ট্রেংথ মিলি গলা যে মু তো প্র্যাকটিক্যাল একচুয়ালি করুতিলি থিওরি প্র্যাকটিক্যালি কিতরা সাবজেক্টে মতে এক্সপিরিয়েন্স ভালো ম্যাম মিউট হয়ে গলে কি আপনার কথা শুভুনি নাই এবে শুভিলা হ্যাঁ তো এক্সেল আর পড়লা বেলে সেটি বি বহুত পিলা আসছে জব ছাড়ি কি যেমতি গোটে মেরাইন ইঞ্জিনিয়ার থিলা সুশান্ত বলি কি সে 2 লক্ষ টাকা দরমা পাওতলা কিন্তু কিন্তু সে কইবা কথা যে চাকরিরে সেতে পয়সা আছে কিন্তু সেলফ স্যাটিসফ্যাকশন নাহি যেমতি মু চাকরি ছাড়ি কিছু আমার ফ্যামিলি ফ্যামিলি যা করছন্তি তাকু মু এক্সট্রা কিছু দেখি নয়া নয়া টেকনিকলি করিবি কিংবা নিজে কিছু করিবি কিন্তু চাকরি করিবি নি গোটে ইঞ্জিনিয়ার সৌর বলি সে চাকরি ছাড়ি দিয়েছিলা আর সুদীপ্তা দাস বলে এবে কল্টিভেশন রে আমার টাটা নগরে সে বেস্ট অ্যাওয়ার্ড তাঙ্কু মিলুছি এবে সে মতে আইসক্রিম পাখু ট্রেনিং কেমতি কোন করা যাব বলি কি পচাইতিলে আর সে জব ছাড়িদিলে বহুত লোক জব ছাড়িছন্তি আর সে এডমিশন করেছন্তি তো সেটি মতে লাগিলা যে ভালো মু ডিসিশন নেইছি মু জব ন করি কি লোক পড়িয়া পাই এতে ক্যারিয়ার পাই সে মানে নিশ্চিত ভাবে বাইরে রয়ে কি পড়িতিবে কোচিং করিতিবে পয়সা বহুত ইনভেস্ট বি হইতিব টাইম বি বহুত খরচ হইছি জব বি করছন্তি তারপরে ফেরি আসছন্তি মু তো এইটু স্টার্ট হইছি এইটু চালিছি তো মতো সেটা লাগিলা যে আর মতো সবুলে আমার যেতালে আমার যেতালে মেন্টর প্রবল কুমার সেন সবুলে মন না কইবে ক্লাস আসলে মানে তাঠু শিখ সমস্তে আর সে কেমতি গাঁরু কত রকম ট্রেনিং দেখি কেমতি তাঙ্কর জীবন কু কেমতি চেঞ্জ করেছি বহু রকমের সেটা সবুলে কুহতি আর যেতবে মোর প্রেজেন্টেশন পাই পড়ে আগর মু তো কাইকি সেই টাইম রে মু আউ গোটে ঝিও জন্ম হইতিলা প্রকৃতি আর সে তাকু 4 মাস হইতিলা ମୋର ଏକ୍ସିଲାରେ ରେ କ୍ଲାସ ହଉଥିଲା ସକାଳ 8ରୁ ରାତି 8ଟା ସକାଳ 8ରୁ ରାତି 8ଟା ଥିଲା ଆଉ ସେତେବେଳେ ମତେ ହେଲ୍ପ କରିବା ପାଇଁ ଆମ ଘରୁ ଆସିଥିଲେ ମୋର ଜଣେ ନାନୀ ଆଉ ସେ ରଖୁଥିଲେ ଝିଅକୁ ମୁଁ ସକାଳେ ସନ୍ଧ୍ୟା ଯାଉଥିଲି ଆଉ ଟିକେ ପଢି ପାରୁନଥିଲି ଭଲ ମାନେ ଟାଇମ ଟିକେ କମ୍ ଦେଇପାରୁଥିଲି ଘରକୁ ଆସିଲା ପରେ ଏକ୍ଜାମ୍ ଥିଲା ବେଳେ କିନ୍ତୁ ମତେ ସାର୍ ମାନେ ବହୁତ କୋପରେଟିଭ ଥିଲେ ଆଉ ସେମାନେ ମତେ କହୁଥିଲେ ଯେ 2 ଘଣ୍ଟା ଆଗ ପଢିଦିଅ ତାପରେ ତମେ ଏକ୍ଜାମ୍ ଦେବ କାହିଁକି ତମର ଟାଇମ ହଉନଥିବ ବୋଲିକି ଆଉ ବହୁତ ବଢିଆ ହେଇଥିଲା ଭଲ ମାର୍କ ବି ଆସିଥିଲା ଆଉ ସେଇଠୁ ବହୁତ ଜିନିଷ ଜାଣିପାରିଲି ଯେ କେମିତି ଆମେ ଅର୍ଗାନାଇଜ ୱେରେ କେମିତି କରିବା ସବୁ ଆମେ ମୁଁ ଯାହା କରୁଥିଲି ସେମିତି ଯେମିତି କରନ୍ତି କରୁଥିଲି ଆଉ ତାକୁ ଖାଲି ସକ୍ସେସ ହଉଛି ସେଟା ସବୁ ମୁଁ କହୁଥିଲି କିନ୍ତୁ ଏଇଟା ସବୁ ସିରିଏଲି ଆଉ କେମିତି କୋଉ ଉପରେ କଣ କରାଯିବ କେମିତି ଟେକ୍ନିକାଲି କେମିତି କରାଯିବ ପ୍ରଫେସନାଲି କେମିତି କରାଯିବ ତା ଉପରେ ଟ୍ରେନିଂ ଦିଆହେଲା କେମିତି ତାକୁ
ଲେବର ମାନଙ୍କୁ କେମିତି ତମେ ଟ୍ରିଟ୍ କରିବ, କେମିତି ତାଙ୍କୁ ମ୍ୟାନେଜମେଣ୍ଟ, ଲେବର ମ୍ୟାନେଜମେଣ୍ଟ କଣ, ତାପରେ ଗୋଟେ କ୍ଲାସ କରାହଉଥିଲା, ତାପରେ ତମ ଟାଇମ ଟେବୁଲ କଣ ହବ, କେମିତି ବାକି ଜିନିଷ କେମିତି ତମେ ଫାଇନାନ୍ସିଆଲି କେମିତି କରିବ, ପ୍ରୋଜେକ୍ଟ ରିପୋର୍ଟ କେମିତି ତିଆରି କରିବ, ତାପରେ ବହୁତ ନଲେଜ ଦିଆହେଇଥିଲା। ତାପରେ ସେଠୁ ନେଲା ପରେ ସେମାନେ କହୁଥିଲେ ଯେ ଆମେ ପାଖାପାଖି 5 କ୍ରୋର ଯାଏ ଆମେ ହେଲ୍ପ କରିବୁ, ତୁ ବଡ ଆକାରରେ କିଛି କର। କିନ୍ତୁ ମୁଁ ଚାହୁଁନଥିଲି ଯେ ଯାହା ଚାଲିଛି ସେମିତି ଚାଲୁ, ଧୀରେ ଧୀରେ କି ବଡ ହଉ, ଆଉ ଏକା ସାଙ୍ଗେ ବଡ ପ୍ରୋଜେକ୍ଟ କରିବିନି ବୋଲିକି ସେମାନେ ଏବେ ବି କହୁଛନ୍ତି ଯେ ତୁ କିଛି ଗୋଟେ ବଡ ଆକାରରେ କର। ତେଣୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ବହୁତ ଗୁଡ଼ିଏ, ଆଉ ଆମେ ବହୁତ ସବଜେକ୍ଟ ଏବେ ଇନଭଲ୍ଭ ହେଇଗଲୁଣି, ବହୁତ ଗୁଡ଼ିଏ ସବଜେକ୍ଟ ଅଛି, ଅଲ୍ ଓଭର ଓଡ଼ିଶା ସବୁଆଡେ ଆମେ ସପ୍ଲାଏ କରୁଛୁ ବହୁତ ଜିନିଷ। ସବୁ ଏନ୍ଜିଓ ମାନେ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ବହୁତ ଲୋକ ନେଉଛନ୍ତି। ତ ଗୋଟେ ଜାଗାକୁ ପହଞ୍ଚିବାଟା ଖାଲି ଯଦି ମନରେ ଭାବିଦେଲେ ଯେ ମତେ ଏଇଟା କରିବାର ଅଛି ଆଉ ମୁଁ ଏଇଟା ହିଁ କରିବି, ଆକୁ ଏଠିକି ମତେ ପହଞ୍ଚିବାକୁ ହେବ, ଖାଲି ସେଇଟାକୁ ଦେଖୁଥିବେ। ଆଉ ଭଗବାନ ବହୁତ ପରୀକ୍ଷା କରନ୍ତି, ବହୁତ ଅବଷ୍ଟ୍ରାକ୍ଟ ଆସେ, ଫ୍ୟାମିଲି ପ୍ରୋବ୍ଲେମ ଥାଏ, ବାହାର ଲୋକମାନେ ବହୁତ କଥା କହନ୍ତି କିନ୍ତୁ କାନରେ ଶୁଣିବାର ନାହିଁ, ଶୁଣିଦେବେ ଖାଲି ଯେ ଯାହା କହିଲେ ଖାଲି ସ୍ମାଇଲ୍ କରିଦେବେ ଯେ ମୁଁ ଯାହା ଅଛି, ଯଦି ମୁଁ ନିଜେ ଖରାପ ଥିବି ତାହେଲେ ଖରାପ, ନିଜେ ତ ଭଲ ଦୁନିଆ, ନିଜେ ଭଲ ତ ଦୁନିଆ ଭଲ, ଏଇଟା ସବୁବେଳେ ମନେ ରଖିବାକୁ ହବ। ତମେ ଯଦି ନିଜେ ଖରାପ ନୁହଁ, ନିଜେ ଯଦି କାହା ପ୍ରତି ତମର କିଛି ରାଗ ନାହିଁ କି କିଛି ଦୁଶ୍ମନୀ ନାହିଁ କି କାହାକୁ ମୁଁ ଯଦି କରିବାକୁ ଚାହୁଁନି କି ମୁଁ ନିଜେ ଖରାପ ଲାଇନରେ ଯାଉନି, ଯଦି ମୁଁ ଭଲ ଅଛି ତ ମୋତେ କାହାକୁ ଡରିବାର ନାହିଁ, ମୁଁ ଯୋଉ ଲାଇନରେ ଯାଉଛି ସେଇଟା ମୋର ବେଷ୍ଟ ଲାଇନ ଆଉ ସେଇଥିରେ ମୁଁ ସକ୍ସେସ ହେବି, ସେତିକି ଖାଲି ମନେ ରଖିକି ଆକୁ ଯିବାକୁ ହବ। ଆଉ ଯାହା କଣ୍ଟା ଆସୁ, ଯାହା ଅବଷ୍ଟ୍ରାକଲ ଆସୁ, ପଛକୁ ଫେରିବାର ନ ଫେରିକି ଆକୁ ଗଲେ ଯାଇକି ସକ୍ସେସ ନିଶ୍ଚିତ ଭାବେ ମିଳିବ, ଭଗବାନ ପରୀକ୍ଷା କରନ୍ତି। ତେଣୁ ଷ୍ଟ୍ରଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ରହିବେ ଆଉ ପଜିଟିଭ ସବୁବେଳେ ରହିବେ। ଆମର ଏଠି ଷ୍ଟୁଡେଣ୍ଟ ମାନେ ଯୋଉ ଆପଣଙ୍କୁ ଶୁଣୁଛନ୍ତି, ଆପଣଙ୍କୁ ଚାଟ୍ ବକ୍ସରେ ବହୁତ ସାରା ପ୍ରେଜ୍ କରୁଛନ୍ତି କି ଆପଣ ବହୁତ ଭଲ କାମ କରୁଛନ୍ତି, ଆଉ ଆମକୁ ବି ଇଚ୍ଛା ଲାଗୁଛି ଏଇଟା କରିବା ପାଇଁ। ତ ଆପଣ ସେ ଷ୍ଟୁଡେଣ୍ଟ ମାନଙ୍କୁ କଣ ମେସେଜ ଦେବେ ଯେ ଯଦି ସେମାନେ ଷ୍ଟେମ୍ କ୍ୟାରିୟର କରିବାକୁ ଚାହିଁବେ ଏଗ୍ରିକଲଚରାଲ ସାଇନ୍ସରେ, ତ ସେମାନେ କେଉଁ ସବୁ ଜିନିଷ ଧ୍ୟାନ ରଖିବେ କି କଣ ପଢିବେ କି କଣ କଲେ ସେମାନେ ଏଇଟାକୁ ଆହୁରି ଭଲ ଭାବରେ କରିପାରିବେ? ପ୍ରଥମେ ସେମାନେ କଣ କରିବେ ଆଗ ଡିସିଜନ ନେବାକୁ ପଡିବ, ମତେ ଏଇ ଲାଇନରେ ଯିବାକୁ ହବ। ଆପଣଙ୍କ ଘରେ ସପୋର୍ଟ କରୁଛନ୍ତି କି, ଯଦି ନାହିଁ ଆପଣଙ୍କୁ କନଭିନ୍ସ କରିବାକୁ ହେବ ଯେ ଏଇ ସବଜେକ୍ଟରେ ବି ଆକୁ ଯାଇ ହେବ, ଏଇ ସବଜେକ୍ଟରେ ବି ନାଁ ଅଛି, ଏଇଥିରେ ବି ମୁଁ ନମ୍ବର ୱାନ୍ ହେଇକି ଦେଖେଇବି, ଏଇ ଏଇଟା କରିକି ମୁଁ ମାନେ ଆପଣଙ୍କୁ ଆଉ ଇଆର ଭୁଲ ହେ ମୋର ଡିସିଜନ ଭୁଲ ହେଇଛି ବୋଲି କହିବାକୁ ମୌକା ଦେବି ନାହିଁ, ମୁଁ ଯାହା କରିବି ମାନେ ଭାବି ଚିନ୍ତି ହିଁ କରିବି, ଆଉ ଏଇଟା ମୁଁ ଆକୁ କ୍ୟାରିୟର ବନେଇବି, କ୍ୟାରିୟର ହଉ କି ମୋର ଏଇଟା ମୋର ହବି ହଉ ଯାହା ବି ହଉ ମୁଁ ଏଇ ଲାଇନରେ ଯିବି। ଆଗ ସେମାନେ ଟ୍ରାଏଲ କରନ୍ତୁ କେମିତି କଣ ହଉଛି, କେମିତି କରିପାରୁଛନ୍ତି, କୌଣସି କାମକୁ ବର୍ଡନ ନ ଭାବିକି ସବୁଥିରେ ଏନ୍ଜୟ କରି କଲେ ହିଁ ସକ୍ସେସ ହେଇ ହୁଏ, କାହିଁକି ଏଇଟା ମୋର କାମ ଅଛି ବୋଲି ସବୁବେଳେ ଭାବିଲେ ମୁଣ୍ଡରେ ଗୋଟେ ବଡ ବୋଝ ଭଳିଆ ଲାଗେ, ଯେତେବେଳେ ଭାବିବି ଯେ ଆଜି ମୋର ଏଇ କାମ କରିବାର ଅଛି ଆଉ ତାକୁ ମୁଁ ଖେଳିବା ଭଳିଆ କରିବାକୁ ପଡିବ, ଏଇଟା ମୁଁ କରିବି, ଏଇଟା ଆକୁ କେମିତି କରିବି, ଏଇଟା ମୁଁ ଉପରେ କହୁଛି ଏମିତି ବେଡ୍ ବନେଇବାର ଅଛି, ତାକୁ ଟିକେ ନୂଆ କରି ପକେଇବି କେମିତି ଆସୁଛି, ସବୁ ଯାକ ଟିକେ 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 ଚେଞ୍ଜ ଚେଞ୍ଜ କରିକି ସେଇଥିରୁ ଗୋଟେ ନୂଆ ପଦ୍ଧତି ବାହାରି ଯାଏ ଯୋଉଠିକି ଲୋକମାନେ ତାକୁ ଇନୋଭେସନ କରନ୍ତି। ତ ଆପଣ ମାନଙ୍କ ଭଳିଆ ହିଁ ଷ୍ଟୁଡେଣ୍ଟ ମାନେ ହିଁ ନୂଆ ନୂଆ ଇନୋଭେସନ କରୁଛନ୍ତି, ନୂଆ ଜ୍ଞାନକୌଶଳ ବାହାର କରୁଛନ୍ତି, ଯାହାକୁ ଆମର ବହୁତ କ୍ଷେତ୍ରରେ ଆୱାର୍ଡ ମିଳୁଛି। ଥରେ ଯଦି ଆୱାର୍ଡ ମିଳିଗଲା ଗୋଟେ ଗୋଟେ ଲାଇନରେ ବି ଆପଣ ସକ୍ସେସ ହେଲେ, ଥରେ ଯଦି ଆପଣଙ୍କୁ କୋଉଠି ପୁରସ୍କୃତ କରାଗଲା ନିଶ୍ଚିତ ଭାବେ ଆପଣଙ୍କର ଆଗ୍ରହ ବଢି ବଢି ଚାଲିବ, ଆଉ ପୁରସ୍କାର ପ୍ରତି କିଛି ଇଏ କରିବାର ନାହିଁ ଯେ ମୋତେ ଆକୁ ପ୍ରାଇଜ ମିଳିବ କି କିଏ ମୋତେ ସମ୍ବର୍ଦ୍ଧନା ଦେବେ ବୋଲିକି, ଆପଣଙ୍କ କାମ ହିଁ ଆପଣଙ୍କୁ ପରିଚୟ ସୃଷ୍ଟି କରିବ, ଆପଣଙ୍କ କାମ ହିଁ ଆପଣଙ୍କ ଦେହରେ ଲୋକମାନଙ୍କ ପାଇଁ ପହଞ୍ଚେଇବ, ଆଉ ସେମାନେ ସେଇ କାମ ପାଇଁ ଆପଣଙ୍କୁ ମାନେ ଚିହ୍ନିବେ ଲୋକମାନେ। ତ ଖାଲି କାମ ବୋଲିକି ନାହିଁ, ସେଇଠୁ ପଇସା ଆହୁରି ଆସିବାର ଅଛି ଯୋଉ କାମ କରୁଛନ୍ତି, କାହିଁକି ଆଜିକାଲି ଯୁଗରେ ମାନେ ପଇସାର ବହୁତ ଭାଲ୍ୟୁ ଅଛି, ବିନା ବିନା ଟଙ୍କାରେ କେହି ଆପଣଙ୍କୁ ଚିହ୍ନିବେନି, ଆପଣ କୋଉଥିରେ ଆସୁଛନ୍ତି, ସାଇକେଲରେ ଆସୁଛନ୍ତି କି ବାଇକ୍ ସ୍କୁଟିରେ ଆସୁଛନ୍ତି, କାର୍ରେ ଆସୁଛନ୍ତି, ତାର ଭାଲ୍ୟୁ ବି ଥାଏ। ତେଣୁ ଆପଣଙ୍କୁ ନିଜେ ଆପଣଙ୍କ ପାଇଁ କାର୍ କିଣିବା ପରେ ଆପଣ ନିଜେ ଏମିତି ସଷ୍ଟେନେବୁଲ ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜ ପଇସାରେ ନିଜେ ବାଇକ୍ କିଣନ୍ତୁ, ସାଇକେଲ ଅଛି ବାଇକ୍ କିଣନ୍ତୁ, ଯଦି ବାଇକ୍ ଅଛି କାର୍ କିଣନ୍ତୁ, ମୁଁ କାହିଁକି କିଣି ନ ପାରିବି, ସେଟା ମୋର ଇଏ କରିବାର ଅଛି। ମୋର କଣ ଇଚ୍ଛା ଅଛି, ମୋର ଇଚ୍ଛା ଅଛି ଯେ ମୁଁ ଆକୁ ଗୋଟେ ଏଇ ଜିନିଷ ଗୋଟେ କରିବାର ଅଛି, ଯାହା ବି ଆପଣ ଡିସିଜନ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ପଇସା ଦରକାର ହଉ କିମ୍ବା ଘରର ସପୋର୍ଟ ଦରକାର ଅଛି, ତ ଯଦି ଘରେ ଦେଇ ନପାରିଲେ ତ ସେ ଯୋଉ ଜିନିଷ ଆପଣ କରୁଛନ୍ତି ସକ୍ସେସ ହେବା ପାଇଁ ଟିକେ ଟାଇମ ଲାଗିବ, ଷ୍ଟ୍ରଗଲ କରିବାକୁ ପଡିବ, କାହିଁକି
ନୂଆ କରିବାକୁ ହେଲେ ଟିକେ ଏକ୍ସପିରିଏନ୍ସ ହେବା ଯଦି ଟାଇମ୍ ଲାଗେ, ଆଉ ଥରେ ଯଦି ଫେଲିଅର୍ ହେଇଗଲେ ତ ଭାବିବେନି ଯେ ଫେଲିଅର୍ ହେଲା ପରେ ସକାଶ ହେବନି ବୋଲି ଛାଡି ଦେଇକି ଅଲଗା କାମ କରିବେନି, ତେଣୁ ତାକୁ ଲାଗିକି ସେଇଟା କାହିଁକି ଭୁଲ ହେଲା ଯଦ୍ୱାରା ମୁଁ ସକ୍ସେସ୍ ହେଲିନି ଫାର୍ଷ୍ଟ ଟାଇମ୍, ତାକୁ ଦେଖିବେ ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ଆପଣ ସକ୍ସେସ୍ ହେବେ। ଏଠି ବହୁତ ଜଣ ପ୍ୟାରେଣ୍ଟସ୍ ବି ଶୁଣୁଛନ୍ତି ପିଲାମାନଙ୍କ ସହିତ ଆଉ ଟିଚର୍ସ ମାନେ ବି, ତ ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ, ସେମାନେ କେମିତି ପିଲାମାନଙ୍କୁ ମୋଟିଭେଟ୍ କରିବେ ଷ୍ଟେମ୍ କ୍ୟାରିୟର୍ ଚୁଜ୍ କରିବା ପାଇଁ? ଷ୍ଟେମ୍ କ୍ୟାରିୟର୍ ପାଇଁ ପିଲାମାନଙ୍କୁ ଆପଣ ସବୁବେଳେ ମା ବାପାଙ୍କ ଯୋଉ ମା ବାପି ସମସ୍ତଙ୍କ ଇଚ୍ଛା ଥାଏ ମୋ ପୁଅ କି ମୋ ଝିଅ ଡକ୍ଟର ହଉ ଇଞ୍ଜିନିୟର ହଉ ଚାକିରି ଗୋଟେ କରୁ ଯାହା ବି, କାହିଁକି ଚାକିରିରେ କିଛି ରିସ୍ପେକ୍ଟର ନଥାଏ, ମାସକୁ ପୁରିଲା ମାନେ ଦରମା ମିଳିବ ଏଇଟା ଗୋଟେ ସମସ୍ତଙ୍କ ମୁଣ୍ଡରେ ଥାଏ। ଝିଅ ଗୋଟେ ଯଦି କି ପୁଅ ଦେଖିବାକୁ ଆସିଥିଲା ମାନେ କାରଣ ଚାକିରି କରୁଛି ବୋଲି ପଚାରନ୍ତି, କାହିଁକି ଝିଅ ବାହାଘର ପରେ ଆରାମସେ ମସ୍ତି ହେଲା ପରେ ସେ ପଇସା ରୋଜଗାର କଲେ ଗୋଟେ କିଛି ଆମାଉଣ୍ଟ ଆସିଲେ ଘରକୁ ସେମାନେ ଅଚିନ୍ତା ଚଳିବେ ବୋଲିକି, କିନ୍ତୁ ସେଟା ଗୋଟେ ଲାଇଫ ଠିକ ଅଛି, ବହୁତ ଲୋକ ସେଇ ଲାଇଫ ଜିଉଛନ୍ତି, ବହୁତ ଲୋକ ସେ ପଇସା ତ ସେ ସବୁ ଜାଗାରେ ମେନ୍ ନା, ସେ ମାସରେ ହଉ ଦି ଦିନରେ ହଉ ପର ଡେ ହଉ ପଇସା ତ ଆସିବାର ଅଛି, କିନ୍ତୁ ପଇସା ସାଙ୍ଗରେ ମାନେ ସେଲ୍ଫ ସାଟିସ୍ଫାକ୍ସନ ବି ଗୋଟେ ଦରକାର ନା, ମୁଁ ଯାହା କରିଛି ମୋର ଏଇଟା ଇଚ୍ଛା ଥିଲା ମୁଁ କରିଛି, ତାକୁ ଆପଣଙ୍କ ପୁଅ ହଉ କି ଝିଅ ହଉ ତାକୁ କୁହନ୍ତୁ ତୋର ଇଚ୍ଛା କଣ କଣ କରିବୁ, ଏମିତି ଲାଇନ ଗୋଟେ ଚୁଜ୍ କରିବାକୁ କୁହନ୍ତୁ, ତାର ସେଥିରେ ଇଣ୍ଟରେଷ୍ଟ ଥିବ ତାକୁ ସେ ଏନ୍ଜୟ କରୁଥିବ ଆଉ ସେଇଟା ସେ ଆଗକୁ ବଢୁ। ଆଜିକାଲି ଜଣେ ଆର୍ଟ କରିକି ବି ବେଷ୍ଟ ମାନେ ବେଷ୍ଟ ହେଇପାରୁଛି, ସେ ତାର ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ତାର ବି ସ୍ଥାନ ପାଉଛି। ଏବେ ଗୋଟେ ବଲାଙ୍ଗୀର କି କଲାଣ୍ଡୀର ଜଣେ ଉଲ୍ ସୂତାରେ ବୁଣୁଥିଲେ ସ୍ୱେଟର ଆଉ ସେ ପାଇଯାଇଛନ୍ତି ଗିନିଜ୍ ବୁକ୍ ୱାର୍ଲ୍ଡ ରେକର୍ଡ, ତ ଏମିତି ଜିନିଷ କିଛି ନାହିଁ ଯୋଉଟା କି ଏଇଟା ଖରାପ ଜିନିଷ ଏଇଟା ଭଲ ଜିନିଷ ବୋଲି କହିବାର ନାହିଁ, ତ ଯାହାକୁ ଯୋଉଟା ଭଲ ଲାଗୁଛି ତାକୁ ପ୍ରଶ୍ରୟ ଦିଅନ୍ତୁ, ତାକୁ ସୁଯୋଗ ଦିଅନ୍ତୁ କରିବା ପାଇଁ, ତାକୁ ଏନକରେଜ୍ କରନ୍ତୁ, ପଜିଟିଭଲି ନିଅନ୍ତୁ, ଖାଲି ଏତିକି ଦେଖନ୍ତୁ ଯେ ଆପଣଙ୍କ ପୁଅ ଝିଅ ଖରାପ ବାଟ ନ ଯାଆନ୍ତୁ, ସବୁବେଳେ ପଜିଟିଭଲି ଆଉ ଯୋଉଟା କରିବେ ତାକୁ ଦୃଢ ମନ ହିଁ କରିବା ଉଚିତ, ଆପଣଙ୍କ ଫୁଲ୍ ସପୋର୍ଟ ଆଉ ସବୁବେଳେ ପଜିଟିଭନେସ୍ ଆସିଲେ ଯାଇ ସେମାନେ ଆଗକୁ ବଢିପାରିବେ। ବାହାର ଲୋକ ତ ଆପଣ ଜାଣିଛନ୍ତି କାହିଁକି ବାହାର ଲୋକ ବହୁତ କଥା କହିବେ, ଖାଲି ଯେମିତି ସେ ପଛକୁ ଫେରି ଆସିବ ସେଇ ସେଇଭଳିଆ ଗୋଡ଼ ଟାଣି ହେବ, ଆମର ଟିକେ ଓଡ଼ିଶା ଓଡ଼ିଆ ପ୍ରକୃତି ଅଛି କି ଗୋଟେ ଆଗକୁ ଗଲେ ନିଶ୍ଚିତ ଭାବେ ଗୋଡ ଟାଣିବେ ନା ଏଇଟା ଭଲ କରୁନି ଏମିତି ଏମିତି ହେଇଥିବ ବୋଲି ଭାବିବାଟା, କିନ୍ତୁ ଆପଣ ଯଦି ନିଜେ ଜାଣିଛନ୍ତି ଆପଣ ଝିଅ କେମିତି ଆପଣଙ୍କ ପୁଅ କେମିତି, ତ ବାହାର ଲୋକଙ୍କ କଥା ଶୁଣିବାର ଦରକାର ମୋଟେ ନାହିଁ, ଯଦି ସେ ଠିକ ଲାଇନ୍ରେ ଯାଉଛି ତ ଆପଣ କାହାକୁ ବି ଶୁଣିବାର ନାହିଁ, କହିବେ ତୁ ଆଗକୁ ମାଡିଚାଲ ଆମେ ତୋ ପଛରେ ଅଛି, ମତେ ମୋ ଫ୍ୟାମିଲି ମେମ୍ବର ମୋ ଭାଇ ମୋ ଭଉଣୀ ସୁରଭି ଏତେ ସପୋର୍ଟ କରିଛି, ମୁଁ ତାକୁ ମାନେ ପ୍ରତି କ୍ଷେତ୍ରରେ ସେ ଯାହା ମୁଁ କରିଛି ପ୍ରତି କ୍ଷେତ୍ରରେ ସେ ମତେ ସପୋର୍ଟ କରିଛି, ଭାଇ ମୋ ବାପା ମା ସେମାନଙ୍କ ବିନା ସପୋର୍ଟରେ ମୁଁ ଏତେକୁ ଯାଇପାରିନଥାନ୍ତି। ତାପରେ ବାହାଘର ପରେ ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ଆଉ ମୋର ପୁତୁରା ଝିଆରୀ ସମସ୍ତେ ସେଇ ପଜିଟିଭ ମେଣ୍ଟାଲିଟି କେହି ବି ଅଲଗା ନୁହନ୍ତି, କାହିଁକି ସେ ଆଗରୁ ସେମିତି ହେଇଥାନ୍ତୁ କି ମୁଁ ବାହା ହେଲା ପରେ ବି ସେମିତି ଚେଞ୍ଜ ହେଇଥାନ୍ତୁ, କିନ୍ତୁ ପଜିଟିଭ ସମସ୍ତେ ଅଛନ୍ତି ଯାହାଫଳରେ ମୁଁ ଯାହା ଇଚ୍ଛା କରୁଛି ତାହା ଆଗକୁ ବଢିବା ପାଇଁ କି ପରିବାର ପାଇଁ କି ଅନ୍ୟ ଆମ ସମାଜ ପାଇଁ ଯାହା କରୁଛି ସବୁ ମାନେ ସଫଳ ହେଇପାରୁଛି। ଆପଣଙ୍କର ତ ଏଚିଭମେଣ୍ଟ ଏବେ ମାନେ କହିଲେ ଆମକୁ ଘଣ୍ଟେ ସମୟ କମ୍ ପଡିବ ଆଉ ଆଗକୁ ବି ଆମେ ଶୁଣିବା, କିନ୍ତୁ ଆପଣଙ୍କର ନେକ୍ସଟ ଏମ୍ କଣ ଅଛି ଏଇ କ୍ୟାରିୟରରେ ଯୋଉ ଆପଣ ଅଛନ୍ତି, ନେକ୍ସଟ ଆପଣଙ୍କର କଣ ଲକ୍ଷ୍ୟ ଅଛି? ମୋର ଲକ୍ଷ୍ୟ ଅଛି ଯାହା ସବଜେକ୍ଟ ଅଛି, ସବଜେକ୍ଟ ମାନେ ହର୍ଟିକଲଚର ହଉ ଏଗ୍ରିକଲଚର ହଉ ଲାଇଫ ଷ୍ଟକ୍ ହଉ ଆଉ ଫୁଡ୍ ପ୍ରିଜର୍ଭେସନ ହଉ ମାନେ ଯୋଉ ଯାହା ଆମର କଣ ତାକୁ କ୍ଷୁଦ୍ର କିଛି ଇଚ୍ଛା ଥିବ, କାହିଁକି ମା ମାନେ ଝୁଟି କାଟି ବଢିଆ ଜାଣନ୍ତି, ଝିଅ ମାନଙ୍କର କାହାର ଇଚ୍ଛା ଥାଏ ଯେ ପାଠ ପଢିବନି କିନ୍ତୁ ଆର୍ଟ ବଢିଆ କରନ୍ତି, ତ ସେଇଟା ବି ଗୋଟେ କ୍ୟାରିୟର, ବହୁତ ଛୁଆ ମାନେ ଭଲ ପାଠକୁ ଇଣ୍ଟରେଷ୍ଟ ଦିଅନ୍ତିନି ଗୀତ ଭଲ ଗାଆନ୍ତି ସେଟା ବି ଗୋଟେ କ୍ୟାରିୟର, କି ଡାନ୍ସ କରୁ ସେଟା ବି ଗୋଟେ କ୍ୟାରିୟର, ତ ସବୁ ସବଜେକ୍ଟ ପାଇଁ ମୁଁ ଗୋଟେ ଜାଗାରେ ମାନେ ଯେମିତି ଖେଳ ହଉ ସ୍ପୋର୍ଟସ୍ ହଉ ସୁଇମିଂ ହଉ ଡାନ୍ସ ହଉ ଗୀତ ହଉ ମୋର ଇଚ୍ଛା ଅଛି କୁହନ୍ତୁ ହେଇପାରିବ କି ମୁଁ ଜାଣିନି, ସବୁ ଜାଗା ସବୁ ଜିନିଷ ଗୋଟେ ଜାଗାରେ ଟ୍ରେନିଂ ଦିଆ ହଉ, ଯାହାର ଯୋଉଟା ଇଚ୍ଛା ସେ ଟ୍ରେନିଂ ନେଇକି ସେଇଠୁ ପ୍ରାକ୍ଟିସ୍ କରିକି ସଫଳ ହୁଅନ୍ତୁ, ସେଟା ମୋର ଗୋଟେ ଇଚ୍ଛା ଅଛି ଯାହାକି ଗୋଟେ ଜାଗାରେ ହେଇପାରିବ, କାହିଁକି ଓଡ଼ିଶାରେ ଯେତିକି ଅଲଗା ଅଲଗା ସ୍କିମ୍ ଅଛି ଯେମିତି ପଶୁପାଳନ ପାଇଁ ଅଲଗା ଡିପାର୍ଟମେଣ୍ଟ ରହିଛି, ଯଦି ଜଣଙ୍କର ମାଛ ପାଇଁ ଇଚ୍ଛା ଅଛି ତାହେଲେ ଶିଖାଯିବାକୁ ପଡିବ,
ଜଣେ ଯଦି ଛେଳି ପାଇଁ ଯଦି ଇଚ୍ଛା ଅଛି ତାକୁ ମଥୁରା ମଗ୍ଧମ ଭାରାରେ ତାର ଅଛି ଗୋଟ ଷ୍ଟାଣ୍ଡ ସେଠି ଯିବାକୁ ପଡିବ। ଆଉ ଯଦି ଆଉ ଜଣକୁ ଡକେରୀ ପାଇଁ ଇଚ୍ଛା ଅଛି ତାହେଲେ ସେ କେରି ଯିବ ବେଙ୍ଗଲ ଆର୍ପିଆର୍ ଯିବ। ଆମର ଯଦି ଘାରୁ ବଟନୀ ଉପରେ ନଲେଜ ଜାଣିବାର ଅଛି ଗଛ ଉପରେ ତ ସବୁ ଅଲଗା ଅଲଗା ଜାଗାରେ ଅଛି। ମୁଁ ଚାହୁଁଛି ଆମ ଏଇଠୁ ବହୁତ ଏଣ୍ଟରପ୍ରେନର ବାହାରନ୍ତୁ ଗୋଟେ ଜାଗାରେ ଆମେ ସବୁ କରିବା ଯୋଉଥିରେ ଏଇଠି ସେଇ ଟେକ୍ନୋଲୋଜିଟା ଆମେ ଏଇଠି ଜଣେ ଦେଖିପାରିବ ସେଇ ପ୍ରାକ୍ଟିକାଲ ସେଇ ଥିଓରୀ ଆଉ ସେମିତି ଏନଭାରମେଣ୍ଟ ଏନଭାରମେଣ୍ଟ ଆମେ ଦେଇପାରିବାନି କିନ୍ତୁ ଚାଷୀକୁ ଯେମିତି ଛେଳିକୁ ଯେମିତି ରଖୁଛନ୍ତି ଆଉ କୁକୁଡ଼ା ଯେମିତି ରଖୁଛନ୍ତି ଯେମିତି ଟେକ୍ନୋଲୋଜି ଆମେ ଟମାଟୋ ସସ୍ କରୁଛୁ ଯୋଉଟା ଆମେ ଫ୍ୟାକ୍ଟ୍ରି ଯାଇକି ଦେଖୁଛୁ ଏଇଠି କାଇଁ କରି ନ ହବ। ତ ଛୋଟ ଛୋଟ ହଉ ବରଂ କିନ୍ତୁ ସବୁ ସବଜେକ୍ଟ ଗୋଟେ ଗୋଟେ ଜାଗାରେ ଯେମିତି କରିହେବ କେତେ ବର୍ଷ ଲାଗିବ କେଜାଣି କିନ୍ତୁ ମାନେ ଇ କରିବି ଯୋଉଦିନ ଭାବିଛି ଯେ ପାଠ ପଢା ଖାଲି ପାଠ ପଢିବା ଆମ ପଢୁଛୁ ନା ଘୁଷିକୁ ମନେ ରଖିକି ଆମେ ଆଗକୁ ସେଥିରେ ଆମେ କେମିତି ପାସ୍ କରିବାକୁ ହଉଛୁ କିନ୍ତୁ ତା ସାଙ୍ଗରେ କିଛି ଏମିତି ଦେବା କଥା ପ୍ରାକ୍ଟିକାଲ ନଲେଜ ଯୋଉଟା ସେମାନେ ଏଠି ବି ଯେମିତି ନର୍ସରୀ ଉପରେ ହଉ ପ୍ଲାଣ୍ଟ ପ୍ରିଜର୍ଭେସନ ସରି ଫୁଡ୍ ପ୍ରିଜର୍ଭେସନ ଉପରେ ଗୋଟେ ସବଜେକ୍ଟ ସେମାନଙ୍କୁ ଟ୍ରେନିଂ ଦେବା କଥା। ଏଥିରେ ଆମକୁ ହୋମ୍ ସାଇନ୍ସ ହଉ ଆଉ ଲାଇଫ୍ ଷ୍ଟକର ହଉ କି ଯାହା ବି ହଉ ତାଙ୍କୁ ସେଥିରେ ଆଡ୍ କରିବା କଥା। ଛୋଟବେଳୁ ମୋ ଝିଅ ପ୍ରଜ୍ଞା ଛୋଟ ଚାଷ ବିଷୟରେ ସବୁ ଜାଣିଛି ସେ ଟ୍ରେନିଂ ଦେଇପାରେ। ଛୋଟ ଝିଅ ପ୍ରକୃତି କ୍ଲାସ ଟୁ ପଢୁଛି କିନ୍ତୁ କୁକୁଡ଼ା କଣ ଖାଏ ବତକର ମେଡିସିନ କଣ ସବୁ ଜାଣିଛି ତ ଏନଭାରମେଣ୍ଟ ଯେମିତି ହେବ ସେମାନେ ବି ସେମିତି ଜାଣିପାରିବେ। ତ ସ୍କୁଲରେ ବି ସେମିତି କିଛି କିଛି କରାଯାଉ ଯୋଉ ମାନେ ପ୍ରାକ୍ଟିକାଲି ସେଟା କରାଯାଉ ଛୁଆମାନେ ତାକୁ ଇଣ୍ଟରେଷ୍ଟ ବଢେଇବ କୋଉଟା ମୁଁ ବି ଆମ ଘରେ କରିବି ମୁଁ ବି ଶିଖିବି ସେମିତି ଇଣ୍ଟରେଷ୍ଟ ବଢନ୍ତା ତେଣୁ ସେଟା ଯଦି କଲେ ତାଙ୍କର ପଢିବା ପାଇଁ ବି ଟିକେ ରୁଚି ଲାଗିବ ଖାଲି ପାଠ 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 ହେଲା ବେଳକୁ ବି ଛୁଆମାନେ ଟିକେ ବୋରିଂ ହେଇଛନ୍ତି ସେଇ ପାଠ ସେଇ କ୍ଲାସ ସାର୍ ଆସିବେ ସେଇଟା ପଢେଇବେ ସେଇଟା ହିଁ ହବ ପୁଣି 45 ମିନିଟ୍ ବସିବା ସେଇ 45 ମିନିଟ୍ ଭିତରେ ଗୋଟେ 45 ମିନିଟ୍ ରଖିବା କଥା ଯୋଉଥିରେ ସେମାନେ ଏଇ ଆକ୍ଟିଭିଟି ଗୁଡାକ କରିବେ ଯେ କେମିତି ଏଇଟା କରିବା କେମିତି ଆମେ ସୂତାରୁ କେମିତି ବୁଣିବା କେମିତି ପୁରା ଚାରାକୁ ଗ୍ରାଫ୍ଟିଂ କରିବା ଏଗୁଡା ସବୁ ଶିଖିଲେ ଯାହା ଯାହା ଅଛି କୁହନ୍ତୁ ପ୍ରିଜର୍ଭେସନ ଉପରେ ବି ହଉ ବଡି କେମିତି ପକାନ୍ତି କି ଆମର ୱେଷ୍ଟରୁ କେମିତି ଆମେ ତାକୁ ବନେଇ ପାରିବା ଆଉ ଯେମିତି କାଗଜକୁ ବତେଇକି କାନଫୁଲ ସବୁ ତିଆରି କରନ୍ତି ଭୂମି ଜାଣିଛନ୍ତି ବଢିଆ କରି ତ ସେମିତି ବିଷୟରେ ଟ୍ରେନିଂ ଦିଆଯାଉ ଯେମିତି ଆମକୁ ଯାହା ଫିଙ୍ଗି ଦଉଛୁ ପ୍ଲାଷ୍ଟିକ ହଉ କାଠ ହଉ କାଗଜ ହଉ ତାକୁ ମାନେ ଉପଯୋଗ କରି ଯେମିତି ସେଇଥିରୁ କିଛି କରିପାରିବେ। ଛୋଟବେଳୁ ତାକୁ ଟ୍ରେନିଂ ଦେଲେ ନିଶ୍ଚିତ ଭାବରେ ବଡ ହେଲେ ସେ ଯୋଉ ଲାଇନ୍ରେ ହଉ ବାଲୁ ମାନେ ବାଲି ଉପରେ ହଉ ଜିଙ୍କ ପେଣ୍ଟିଂ ହଉ ଯାହା ବି ସେ କରିକି ନିଶ୍ଚିତ ଭାବରେ ଆଗକୁ ଅଗ୍ରସର ହବ ଏଥିରେ ଅତୀତ ନାହିଁ। ମ୍ୟାମ ଆଉ ଗୋଟେ ଲାଷ୍ଟ ଜିନିଷ ଜାଣିବାକୁ ଚାହିଁବି ଯେ ପିଲାମାନଙ୍କ ତରଫରୁ ଏଇ କ୍ୱେଶ୍ଚିନ୍ଟା ଆସିଥିଲା କି ଫାର୍ମିଂ ଜଣେ ଯଦି କ୍ୟାରିୟର ଆଜ୍ ଏ ଷ୍ଟେମ୍ କ୍ୟାରିୟର ଚୁଜ୍ କରୁଛି ସେଥିରେ ଆଉ କଣ ଅପରଚୁନିଟି ଅଛି ଫାର୍ମିଂ ରିଲେଟେଡ୍ କୋଉ କୋଉ ପ୍ରକାରର କ୍ୟାରିୟର ସେ କରିପାରିବେ ଫାର୍ମିଂ ସେକ୍ଟରରେ ଫୁଡ୍ ପ୍ରୋସେସର ଗୋଟେ ଅଛି ଆଉ ସେମିତି କଣ କଣ ଅଛି ଫୁଡ୍ ପ୍ରୋସେସିଂ ଏଇଟା ଗୋଟେ ମୁଁ ଲିଙ୍କ ପଠେଇଦେବି ମାନେ 84 କି 64 ସବଜେକ୍ଟ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସବଜେକ୍ଟରୁ ମୁଁ ଯୋଉଟା ମୁଁ ଜାଣିଛି ସବୁ ଟ୍ରେନିଂ ନେଇଛି ମୁଁ କହିଦଉଛି ଛେଳି ପାଳନ ଗୋଟେ ଅଛି ମେଣ୍ଢା ଅଛି ଧଳା ଘୁଷୁରୀ ପାଳନ ଅଛି ରେବିଟ୍ ଫାର୍ମିଂ ଅଛି କୁକୁଡ଼ା ଅଛି ବତକ ଅଛି ମାଛ ଅଛି ପର୍ଲ କଲଚର ଅଛି ତାପରେ ଚିଙ୍ଗୁଡ଼ି ଅଛି ମଧୁର ମିଠା ଚିଙ୍ଗୁଡ଼ି ଚାଷ ଅଛି। ଏବେ ତ ଆମ ଘର ବାଡ଼ି ପଟେ ବି କିଛି ଜାଗା ଅଛି ତାହେଲେ ଆମେ ସେଠି ବାୟୋଫ୍ଲକ୍ କରିପାରିବା ଟାଙ୍କି ତିଆରି କରି କିମ୍ବା ଆମର ପଲିଥିନ୍ର ଆସୁଛି ବାୟୋଫ୍ଲକ୍ ପାଇଁ ଟାଙ୍କି ସେଥିରେ ପାଣି ଭର୍ତ୍ତି କରିକି ମାଛ ଛାଡ଼ିପାରିବା ପର ଡେ ଆମେ ଦେଖିବା କେତେ ମାନେ ପ୍ରତି 3-4 ଦିନ କେତେ ଗ୍ରୋଥ ହେଉଛି ପାଖାପାଖି 4-3 ମାସ ଭିତରେ ଆମକୁ ତାର ମାନେ 800 ଗ୍ରାମରୁ 1 କେଜି ୱେଟ୍ ପଳେଇ ଆସୁଛି କେତେଟା ମାଛ ତାକୁ ବିକିକି ଆମେ ବି କେତେଟା ଟାଙ୍କିରୁ ଗୋଟେ ଟାଙ୍କିରୁ ଆମେ 30-40 ହଜାର ଟଙ୍କା ରୋଜଗାର କରିପାରିବା 4-5 ମାସକୁ ତ ସେଇଟା ଗୋଟେ ଲାଇଫ୍ ଷ୍ଟକ୍ ଉପରେ। ଆଉ ଅଛି ପ୍ଲାଣ୍ଟସ୍ ଉପରେ ଗୋଟିଏ ଏଗ୍ରି କ୍ଲିନିକ୍ ଏଗ୍ରି ଏସିପିସି ଏଗ୍ରି ବିଜନେସ୍ ଏଗ୍ରି କ୍ଲିନିକ୍ ସେଣ୍ଟର ସେଥିରେ ଆପଣ କ'ଣ କରିବେ ଡକ୍ଟର ଯେମିତି ଥାନ୍ତି ଜ୍ୱର ହେଲା କାଶ ହେଲା ତାକୁ ଲେଖିବା ପାଇଁ ସେଠି ଆପଣ ଟ୍ରେନିଂ ନେଇକି ସେଠି ବସିବେ ଆଉ ସେଇଠି ଆପଣ ଏଇ ଗଛରେ ମୋର ଏଇ ରୋଗ ଲାଗିଛି ଏଥିରେ ମେଡିସିନ୍ ଦରକାର ଏଇଟା ମୋତେ
ଗଛ ଲଗେଇବା ପାଇଁ କେତେ ଜମି ଦରକାର, କେତେ ଗଛ ଲାଗିବ, କେତେ ପ୍ରଫିଟ୍ ହେବ, କେତେ କଣ ଲାଗିବ, ତା ଉପରେ ଆପଣ ମାନେ ବତେଇବେ, ସେଥିରେ ଆପଣ ଫିସ୍ ଦେବେ, ସେଟା ଗୋଟେ ବି ଅଛି ଗଭର୍ଣ୍ଣମେଣ୍ଟର। ତାପରେ ଚାଷ ଅଛି ଯୋଉଥିରେ ଆମର ସୂତା ବୁଣା ହୁଏ, ସେଟା ଗୋଟେ ଅଛି, ସେଟା ବି ବହୁତ ସବୁ ଯାକ ଇଜି ଅଛି, ଖାଲି ଟିକେ ଟାଇମ୍ ଆଉ ଟ୍ରେନିଂ ପାଇଁ ଇଚ୍ଛା ରହିବାର ଅଛି, ପଜିଟିଭ ହେଇକି ଯେ ମୁଁ ଏଟା କରିବି ଆଉ ଏଇଟା କେମିତି କଣ କରାହୁଏ, ନେଟ୍ ବି ସର୍ଚ୍ଚ କରିପାରିବେ, ବହୁତ ଜିନିଷ ଅଛି କେମିତି ଲୋକମାନେ ସକ୍ସେସ ହେଇଛନ୍ତି ଏଥିରେ। ତ ଏଇଟା ଗଲା ଟ୍ରସର ଚାଷ ଉପରେ। ତାପରେ ଅଛି ଫ୍ରୁଟ୍ ପ୍ଲାଣ୍ଟେସନ, ଆମ୍ବ ଆମର ବାହାରୁ ଆସୁଛି କିନ୍ତୁ ସୋନପୁରରେ ଚାଷ କରନ୍ତି ପାଖାପାଖି 14-15 ଏକର, ସେଇଥିରେ ସେ 70-80 ଲକ୍ଷ ଟଙ୍କା ପର ଇୟର ପ୍ରତି ଖରା ମାସରେ ସେ ବିକ୍ରି କରନ୍ତି, ଆଉ ସେଇଟା ଆମର ପାଖାପାଖି ବଜାରରେ ବିକ୍ରି ହୁଏନି, ସେଟା କୋଉଠିକି ଯାଏ, ସେଇଟା ଆମର ଭୁବନେଶ୍ୱରରେ ଯୋଉ ଇଏ ଗୁଡାକ ଥାଏ ବିଗ୍ ବଜାର ସେ ତାଙ୍କର ଫୁଡ୍ ସେସନ ଯୋଉ ଥାଏ ସେଇଟା ମାନଙ୍କୁ ଯାଏ, ତ ସବୁ ଜାଗାକୁ ସପ୍ଲାଏ କରନ୍ତି ଆଉ ହାଇ ରେଟ୍ରେ କରନ୍ତି। ତ ଆମେ ସବୁବେଳେ ଚିନ୍ତା କରିବା ବଡ ଆକାରରେ, ଆଗ ତ ଛୋଟରେ କରିବା କାହିଁକି ଆମେ ଏତେ ଆଗ ଷ୍ଟାର୍ଟିଂ ବଡ କରିପାରିବାନି, କିନ୍ତୁ ଏମିତି ହବ ଯେ ଯେମିତି ହେଲେ ବଡ କରିକି ବଡ ଆକାରରେ ଧୀରେ ଧୀରେ ଡେଭଲପ୍ ହବ, ବଡ କରିକି ତାକୁ ଡାଇରେକ୍ଟ ବାହାରକୁ ମାର୍କେଟିଂ କରିବା। ଆମ ଏଇ ପାଖାପାଖି କଲେ ଆମର ଆଉ କମ ଆକାରରେ କଲେ ଟିକେ ଏତେ ପ୍ରଫିଟ୍ ଜଣା ପଡ଼େନି। ତାପରେ ପିଜୁଳି ଚାଷ ଗୋଟେ ଅଛି, ଯେମିତି ରାୟପୁରରେ ତାକୁ ଭିଏନା କହନ୍ତି, ଭିଏନାଟା ବହୁତ ଟେଷ୍ଟି, ପଲ୍ପ ବେଶୀ ଅଛି, ମଞ୍ଜି କମ ଥାଏ, ଆଉ ତାର ଗୋଟେ ପିଜୁଳି ପାଖାପାଖି 800 ଗ୍ରାମରୁ 1 kg ହେଇଥାଏ, ତ ସେଇଟା ଗୋଟେ ବହୁତ ପ୍ରଫିଟେବୁଲଟା। ଆମର ବାରିପଟେ ସମସ୍ତ ଜାଗା ଥାଏ, ସେଇଥିରେ ଆମର କେତେଟା 20-30 ଗଛ ଲଗେଇଦେଲେ ସେଥିରୁ ଆମେ ବି ଜାଣିପାରିବା ଯେ ଆମକୁ ପ୍ରତି 6 ମାସରେ କେତେ ଆମକୁ ଇନକମ୍ ହଉଛି ସେତିକି ଗଛରୁ, ସେଇ ଅନୁସାରେ ଆମେ ତାକୁ ବଜେଟ୍ ବଢେଇବା କମେଇବା କି ଅନ୍ୟ କୋଉ ଚାଷ କରିବା ସେଟା ଡିସିଜନ ଆମେ ନେଇପାରିବା। ସେଟା ହେଲା ପିଜୁଳି ଅଛି, ମୌସମ୍ବି ଅଛି, ଅରେଞ୍ଜ ଅଛି, ଅରେଞ୍ଜ ନାଗପୁର ଅରେଞ୍ଜ ଗୋଟେ ଅଛି, ସେଥିରେ ବି ବଢିଆ ପ୍ରଫିଟ୍ ହୁଏ। ତାପରେ ଆତ ଗୋଟେ ଅଛି, ଏବେ ମହାବୀର ବୋଲି କହନ୍ତି ସେ ଭେରାଇଟି ଗୁଡା, ଭେରାଇଟିଟା ସେ ଆତଟା, ସେଟା ବି ଗୋଟେ ଆତ ମିନିମମ 800-900 ଗ୍ରାମ ହୁଏ, ଆଉ ସେଇଟା ବାହାରେ ତାର ଚାହିଦା ବହୁତ ଅଛି, ଗୋଟେ ଗୋଟେ ଆତକୁ 50-60 ଟଙ୍କା ବିକ୍ରି ହୁଏ, ଆଉ ଏଇଟା ବି ଆମେ ଆଣିକି ମାନେ ଚାଷ କରିସାରିଛୁ, ଏଇ ବର୍ଷ ଫାଷ୍ଟ ଫୁଡ୍ ଆସିଛି, ଆଉ ସେଇଠୁ ଆମେ ଗ୍ରାଫ୍ଟିଂ କରିକି ଚାରା ବାହାର କରିକି ଆଉ ଚାଷୀମାନେ ବହୁତ ନେଉଛନ୍ତି, ତାକୁ ଦେଇକି ଆମେ ଧୀରେ ଧୀରେ ଆମ ଓଡ଼ିଶାରେ ବି ଏଇଟା ଡେଭଲପ୍ କରିପାରିବା। ଆଉ ଡାଳିମ୍ବଟା ଆମ ଏଠି ଭଲ ହୁଏନି, ଆମେ ଟ୍ରାଏଲ୍ କରିସାରିଛୁ, ଡାଳିମ୍ବରେ ଟିକେ ଆମ କ୍ଲାଇମେଟ୍ ବୋଧେ ଭଲ ନାହିଁ କି କଣ, ଆମର ଟିକେ ଏଠି ଭଲ ହଉନି, ତେଣୁ ଆଉ ଫ୍ରୁଟ୍ସ ର ବହୁତ ଗୁଡ଼େ ଅଛି, ଯେମିତି ସପୁରୀ ଚାଷ ଅଛି, ଆମ ଚାଷ କଲେ ତଳେ ସପୁରୀ ଚାଷ କରି ହେବ, ଏଟା ଇଣ୍ଟର ଇଣ୍ଟର ଫାର୍ମିଂ କହନ୍ତି, ତ ଗୋଟେ ଫାର୍ମ ଭିତରେ ଆଉ ଦୁଇଟା ଫାର୍ମ ଫାର୍ମିଂ କରିବା ପାଇଁ ସେଟା କରାହୁଏ, ଉପରେ ମାନେ 5 layer ବି ଫାର୍ମିଂ ଏବେ ହେଲାଣି, ଉପରେ ଆମର ଯେମିତି ଲତା ଗଛ ଗୁଡିକ ଯିବ ତାଙ୍କ ତଳେ ଜଷ୍ଟ ତଳକୁ ଆଉ ଟିକେ କମ୍ ହାଇଟ୍ର ଲତା ଗଛ ଯିବ, ତା ତଳକୁ ଶାଗ ହବ, ତା ସାଇଡ୍ରେ ଅନ୍ୟ ଗଛ ଗୁଡାକ ଚାରା ଗୁଡାକ ହବ, ଏମିତି 3-4 layer ଫାର୍ମିଂ କରାହୁଏ, ଯୋଉଥିରେ ଗୋଟେ ଜାଗାରେ ଆମେ 5 ଭେଜିଟେବୁଲ ଆମେ ନେଇପାରିବା। ତ ଏମିତି ବହୁତ ଟେକ୍ନୋଲୋଜି ବାହାରିଲାଣି, ଏଇଟା ଗୁଡା ଫ୍ରୁଟ୍ସ ର ଗଲା, ଆଉ ଲାଇଫ୍ ଷ୍ଟକ୍ ର ଗଲା। ତାପରେ ଭେଜିଟେବୁଲ ଅଛି, ଭେଜିଟେବୁଲଟା କଣ, ଭେଜିଟେବୁଲ ଆମର ଧୀରେ ଧୀରେ ଏମିତି ହେଲାଣି ଯେ କମ ଜାଗାରେ ଆମର ପଲି ହାଉସ୍ ଦଉଛନ୍ତି ଗଭର୍ଣ୍ଣମେଣ୍ଟ। ପଲି ହାଉସ୍ଟା କଣ, ପଲି ହାଉସ୍ ହଉଛି ଯେମିତି ବର୍ଷା ଖରା ଶୀତରେ ଯୋଉ ଇଫେକ୍ଟଟା ଗଛ ଉପରେ ପଡେ ତାକୁ ସେଇଟା ଆଉ ନ ପଡିକି ଆମର ଗୋଟେ କଣ୍ଟ୍ରୋଲ କ୍ଲାଇମେଟ୍ ଭିତରେ ସେଟା ଚାଷ କରିହେବ। ଭେଣ୍ଡି ହଉ, କଲରା ହଉ, ଯୋଉଟା ବି ସେଇ ଭିତରେ କଲେ ଆମକୁ ନା ବର୍ଷାରେ ଯେମିତି କ୍ଷତି ହେଇଯାଉଛି, ବହୁତ ସମୟରେ ଆମକୁ ଆମେ ଶୁଣିବାକୁ ପାଉ ଯେ ଗରା ପଥର ବୃଷ୍ଟି ଯୋଗୁଁ ଫସଲ କ୍ଷତି ହେଇଗଲା, ଖରା ବହୁତ ହେଇଗଲା, ଖରା ଯୋଗୁଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଡିଗଲା, ତ ସେଇ ପ୍ରୋବ୍ଲେମ ସେଠି ନଥାଏ। ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେମିତି 90-80% ସବସିଡି ଅଛି, ତାକୁ ବି କରିକି ସେଥିରେ ଚାଷ କରିବା ପାଇଁ ବି ବହୁତ ଲୋକ ଇଣ୍ଟରେଷ୍ଟେଡ୍ ହେଲେଣି, ବହୁତ ଲୋକ କଲେଣି, ସକ୍ସେସ ବି ହେଲେଣି। ଏଇଟା ହେଲା ଭେଜିଟେବୁଲ ଚାଷ, ଶାଗ ଅଛି, ଧନିଆ ପତ୍ର ଅଛି, ସେଟା ବି କରିପାରିବା। ତାପରେ ଗ୍ରାଫ୍ଟିଂ କରିବା, ଆମର ଗୋଟେ ବଡ଼ ଗଛ ଅଛି, ମନେ କରନ୍ତୁ ପିଜୁଳି ଗଛ, ପିଜୁଳି ଗଛ ଯଦି ବଡ଼ଟା ଅଛି, ଭଲ ଭେରାଇଟି ଯଦି ଆମେ ରଖିଛୁ, ସେଇଥିରୁ ଆମେ ଗ୍ରାଫ୍ଟିଂ ଟେକ୍ନିକ୍ ଶିଖିକି ସେଇଠୁ 2-4 ହଜାର ଗଛ ବାହାର କରିକି ତାକୁ ଆମେ ବିକ୍ରି କରିପାରିବା। ତ
ଆମ ଯଦି ଯିବେ ଏଗ୍ରିକଲଚର ହର୍ଟିକଲଚର ବହୁତ ଭାଷ୍ଟ ସବଜେକ୍ଟଟା, ଏଥିରେ ଏଇଟା ଟିସୁ କଲଚର ଗୋଟିଏ ଅଛି, ଯେମିତି କଦଳୀ ଗଛ ଗୋଟିଏକୁ ନେଇକି ତାର ଟିସୁକୁ ନେଇକି ଆମେ ହଜାର ହଜାର ଚାରା ବାହାର କରିପାରିବା। ଯେମିତି ଛତୁ ମଞ୍ଜିଟା, ଛତୁ ମଞ୍ଜି ଆମେ ତିଆରି କରୁ ଟିସୁ କଲଚର ଲାବୋରେଟୋରୀରେ, ଛତୁ ଗୋଟିଏ ନେଇ ତାକୁ ତାର ଟିସୁକୁ ନେଇକି ତାକୁ ମିଡିଆରେ ଅଗର ଅଗର ଡେକ୍ସଟ୍ରୋ ଯୋଉ ପଟାଟୋ ମିଡିଆ ଫର୍ମେସନ କରିକି ସେଇଥିରେ ଆମେ ତାକୁ ଦେଲେ ସେଇଥିରୁ ଶହ ଶହ ମଞ୍ଜି ବାହାର କରିହେବ। ତ ସେଟା ଗୋଟେ ଟିସୁ କଲଚର ଲାବୋରେଟୋରୀ, ଏଟା ବି ଗୋଟେ ବଢିଆ ଜିନିଷ। ଟିସୁ କଲଚର ଲାବୋରେଟୋରୀ ଛୋଟ ପ୍ରାଇମେରୀ ହାର୍ଡେନିଂ ଚାରାକୁ ନେଇ ତାକୁ ନେଇକି ବଡ କରିକି ସେଟା ଗୋଟେ ବିଜନେସ କରିହେବ, ବଡଟା ନେଇକି ମାର୍କେଟିଂ କରିହେବ। ଏମିତି ଏଟା ଟିସୁ କଲଚର କଲା, ଟିସୁ କଲଚର ଖାଲି କଦଳୀ ନୁହଁ, ବମ୍ବୁ ବି ହେଲାଣି, ରୋଜ ବି ହେଲାଣି, ଜରବେରା ବି ହେଲାଣି। ତ ଆମେ ଆମେ ବହୁତ ଜିନିଷ କରିପାରିବା। ଓଡ଼ିଶାରେ ଟିସୁ କଲଚର ବହୁତ କମ ଅଛି ଯୋଉଥିରେ ପ୍ଲାଣ୍ଟ ହେଇପାରୁଛି, ପ୍ଲାଣ୍ଟ କରୁଛନ୍ତି। ଆମେ ସବୁବେଳେ ନିର୍ଭର କରୁଛୁ ପୁନେ ବା ମହାରାଷ୍ଟ୍ରକୁ, ସେଇଠୁ ଆମେ ବନାରାର ତାପରେ ଶାଗୁଆନ ତାପରେ କଦଳୀ ସେଗୁଡା ସେ ବାହାରୁ ଆସୁଛୁ। ତ ଆମେ କାହିଁକି ଏଇଠି ଉଠନ କରିବା, ବଡ଼ରେ ଏଠି ଅଛି ଯେ କିନ୍ତୁ ବହୁତ କମରେ ହଉଛି, ସକ୍ସେସ ହେଇପାରୁନି। ତ ଆମେ ଏଠି ଭଲ ଟ୍ରେନିଂ ନେଇକି ଯଦି କରିବା ଟିସୁ କଲଚର ଲାବୋରେଟୋରୀ, ସେଇଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଗୋଟେ ହବ। ଟିସୁ କଲଚର ଲାବୋରେଟୋରୀ ଗଲା ଆଉ ସେଇଟା ମୁଁ ଗୋଟେ ଲିଙ୍କ ଦେଇଦେବି, ସେଇ ଏବେ ତମର ସବୁ ଯାକ ମନେ ପଡ଼ୁନି, ଦେଇଦେବି ସେଇଥିରେ ସବୁ ଅଛି, କେତେ କେତେ ଇନଭେଷ୍ଟ କରିବେ, କେତେ ତାର ସବସିଡି ଅଛି, କେତେ ର ପ୍ରୋଜେକ୍ଟ ସବୁ ଯାକ ସେଠି ଅଛି। ସମସ୍ତେ ଦେଖିଲେ ଇଣ୍ଟରେଷ୍ଟ ବଢିବ ନିଶ୍ଚିତ ଭାବରେ। ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ ଅଛି ଆଉ ଏଇଟା କଲେ ଏଇଟା କଲେ କେମିତି ହବ, ସେଟା କଲେ କେମିତି ହବ, ଆଗ ମାଇଣ୍ଡ ଏକ୍ସରସାଇଜ ହବ, ତାପରେ ଘରେ ଡିସ୍କସନ କରିବେ, ତାପରେ ଯୋଉଟା ତାକୁ ଭଲ ଲାଗିବ ସେଇଟା କରିବେ। ଆଉ ମୋ ନମ୍ବର ବି ଦେଇଥିବେ, ଯାହାର ଯୋଉଟା ଡାଉଟ ଥିବ, ଯାହାର କିଛି ଜାଣିବାର ଇଚ୍ଛା ଥିବ, ତାହେଲେ ମତେ ସେମାନେ ନିଶ୍ଚିତ ଭାବେ ପଚାରି ପାରିବେ। ମ୍ୟାମ ଆପଣଙ୍କର ଯୋଉ ଛତୁ ଚାଷର କିଛି ଅନଲାଇନ ଭିଡିଓ ଅଛି କି ୟୁଟ୍ୟୁବରେ କି ଅନ୍ୟ କୌଣସି ଲିଙ୍କରେ? ସେ ଅନ୍ନଦାତାର ଭିଡିଓ ଅଛି, ପଠେଇବି। ହଁ ହଁ ହଁ, ସେଇଟା ଆପଣ ପଠେଇଥିଲେ, ତା ଛଡା ଅନ୍ୟ କିଛି ଅଛି ପଚାରୁଛନ୍ତି ଆମର ମାନେ କଲିଗ ମାନେ ଆଉ ଷ୍ଟୁଡେଣ୍ଟସ ମାନେ, ଯଦି ଅଛି ତ ଆପଣ ପରେ ସେୟାର କରିପାରିବେ। ଆଉ ଯଦି କୌଣସି ଅନଲାଇନ ଟ୍ରେନିଂ ବି ହଉଛି ଜଣେଇଲେ, ଯାହାର ଇଚ୍ଛା ଥିବ ସେ କରିପାରିବେ। ମାନେ ଏବେ ତ କୋଭିଡ ସିଚୁଏସନରେ ଅନଲାଇନ ଟ୍ରେନିଂ ଆପଣ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଆପଣ କରୁଥିବେ ଫ୍ୟୁଚରରେ ଆମକୁ ଟିକେ ଜଣେଇବେ। ଅନଲାଇନ ଟ୍ରେନିଂ ତ କରିନୁ କରିବୁ ଭାବୁଛୁ, କିନ୍ତୁ ଏତେ ସମୟ ମିଳିପାରୁନି। ଯେମିତି ଟ୍ରେନିଂ ଆସିଲେ ଆମେ ଡାଇରେକ୍ଟ ଯାଇ ଟ୍ରେନିଂ ଦଉଛୁ, କିନ୍ତୁ ଏବେ ଏତେ କାମ ବଢିଗଲାଣି, ଲାଇଫଷ୍ଟକର ପ୍ଲାଣ୍ଟସର ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ରହିଛି କୋଭିଡ ପାଇଁ, ସ୍ପେସିଆଲି କୋଭିଡ 19ରେ ମାନେ କୁକୁଡ଼ା ବାଣ୍ଟୁଛନ୍ତି, ବତକ ବାଣ୍ଟୁଛନ୍ତି, ଗଛର ବି ରିକ୍ୱାରମେଣ୍ଟ ରହିଛି। ତ ସବୁ କଲାବେଳକୁ ଟିକେ ଏବେ ସମୟ ନିଶ୍ଚିତ ଭାବେ କମ କମ ମିଳୁଛି, ତ କମ ମିଳୁଛି। ତ ସେଇ ଭିତରେ ଭାବୁଛି କିଛି ଟାଇମ ମିଳିକି, ଟାଇମ ଯଦି ମିଳିବ ତାହେଲେ ମୁଁ ନିଶ୍ଚିତ ଭାବେ ଟ୍ରେନିଂ ବି ଅର୍ଗାନାଇଜ କରିକି ଏଇଠି ଅନଲାଇନ ଟ୍ରେନିଂ ଦେବା ପାଇଁ, ତ ଟିକେ ଟାଇମ ଲାଗିବ, 15-20 ଦିନ ପରେ ଭାବୁଛି ନିଶ୍ଚିତ ଭାବରେ ସେଟା କରିବି। ଓକେ, ତ ଆମର ଷ୍ଟୁଡେଣ୍ଟ ମାନେ ଆଉ ଆମର ଯୋଉ କଲିଗ୍ସ ମାନେ ଅଛନ୍ତି, ପାର୍ଟନର୍ସ ଅର୍ଗାନାଇଜେସନର ସମସ୍ତେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କଠୁ ଆଜି ବହୁତ ଗୁଡ଼ିଏ ଇନ୍ସପିରେସନ୍ ପାଇଛନ୍ତି। ଆପଣଙ୍କ ସହିତ କଥା ଲାଗି ଆମକୁ ବହୁତ ଭଲ ଲାଗିଲା, ଏବଂ ଆପଣଙ୍କ ବିଷୟରେ ଆମେ ଆହୁରି ବହୁତ ନୂଆ ଜିନିଷ ଜାଣିପାରିଲୁ। ପିଲାମାନେ ବି ଆପଣଙ୍କୁ ଚାଟ୍ରେ ବହୁତ ସାରା ୱିସେସ୍ ଦଉଛନ୍ତି କି ଆପଣଙ୍କର କାମ ବହୁତ ଭଲ ଅଛି, ଆଗକୁ ଆମେ ୱିସ୍ କରୁଛୁ ଆହୁରି ଭଲ ରହିବ ଆପଣଙ୍କ କାମ। ଆଉ ବହୁତ ଜଣ ପିଲା ଏଇଟା ବି ଲେଖୁଛନ୍ତି କି ଆମେ ଆପଣଙ୍କଠୁ ବହୁତ ଇନ୍ସପାୟାର ହେଲୁ, ଆମେ ବି ଏଇ ରିଲେଟେଡ୍ କାମ କରିବା ପାଇଁ ଫ୍ୟୁଚରରେ ନିହାତି ଭାବରେ ଭାବିବୁ ଏବଂ ଏଇ ଷ୍ଟେମ୍ ରିଲେଟେଡ୍ କ୍ୟାରିୟର କରିବୁ। ଆପଣ ଗୋଟେ ବେଷ୍ଟ ରୋଲ୍ ମଡେଲ ବୋଲି କହୁଛନ୍ତି ବି ଚାଟ୍ ବକ୍ସରେ ମୁଁ ଦେଖୁଛି ପିଲାମାନଙ୍କର, ତ ଥ୍ୟାଙ୍କ ୟୁ ସୋ ମଚ୍ ଆପଣଙ୍କୁ କି ଆପଣ ନିଜ ବିଷୟରେ ଏତେ ଖୋଲାଖୋଲି ଭାବରେ କହିଲେ ଆମକୁ, ଏବଂ ପିଲାମାନଙ୍କୁ ବି ଇନ୍ସପାୟାର କଲେ, ଭଲ ମେସେଜ ଦେଲେ। ଆଉ ପ୍ୟାରେଣ୍ଟସ ମାନେ ଟିଚର୍ସ ମାନେ ଯୋଉମାନେ ଶୁଣୁଛନ୍ତି ବି ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମତେ ବି ପର୍ସନାଲି ମେସେଜ କରୁଛନ୍ତି କି ବହୁତ ଭଲ ରହିଲା ବୋଲିକି। ଆଉ ଆପଣ ଏତେ ବ୍ୟସ୍ତ ସମୟ ଭିତରେ ଆମକୁ 1.5 ଘଣ୍ଟା ସମୟ କାଢିକି ଦେଲେ, ତ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଆପଣ ବହୁତ ହିଁ ବ୍ୟସ୍ତ ଅଛନ୍ତି, ଆଉ ଆପଣଙ୍କଠୁ ଟାଇମ ନେଇକି ଆମେ ଏଇଟା ଗୋଟେ ଅର୍ଗାନାଇଜ କରିପାରିଲୁ, ଏତେ ଜଣ ଷ୍ଟୁଡେଣ୍ଟ ସାମିଲ ହେଇପାରିଲେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ଷ୍ଟୁଡେଣ୍ଟସ ମାନଙ୍କୁ ଯୋଉମାନେ କି ଏତେ ସୁନ୍ଦର ପ୍ରଶ୍ନ ବି ପଚାରିଥିଲେ, ଯୋଉଟା କି ମତେ ବି ସାହାଯ୍ୟ କଲା ଆପଣଙ୍କୁ ପଚାରିବା ପାଇଁ, ଏବଂ ପିଲାମାନେ ବି ନିହାତି ଭାବରେ ଜାଣିପାରିଲେ। ଆଉ ଆମର ଟିମ୍ କଲିଗ୍ସ ମାନଙ୍କୁ ପତଙ୍ଗର ଏବଂ ସରୋଜ ବାବୁ ଆପଣଙ୍କୁ, ଆଉ ରେଷ୍ଟଲେସ୍ ଡେଭଲପମେଣ୍ଟର ସାଥୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ଷ୍ଟୁଡେଣ୍ଟସ ମାନଙ୍କୁ ମୋବିଲାଇଜ କରିକି ଆଣିଲେ ଶୁଣିବା ପାଇଁ ଏଇ ଟକ୍ ଟି।
ଆଉ ଏଇଟା ୟୁଟ୍ୟୁବରେ ବି ଯେହେତୁ ଅଛି ଆମେ ପରେ ବି ଆକୁ ଦେଖିପାରିବା ଯେଉଁମାନେ ମିସ୍ କରିଦେଇଛନ୍ତି। ତ ଥ୍ୟାଙ୍କ ୟୁ ସମସ୍ତଙ୍କୁ। ସରୋଜ ବାବୁ ଆପଣ କିଛି କହିବାକୁ ଚାହିଁବେ? ଥ୍ୟାଙ୍କ ୟୁ ଜୟନ୍ତୀ ମ୍ୟାଡମ୍, ଥ୍ୟାଙ୍କ ୟୁ ଆପଣ ଆସିଲେ, ଆପଣଙ୍କର ଟୋଟାଲ ଜର୍ଣ୍ଣିର ଏକ୍ସପିରିଏନ୍ସକୁ ସେୟାର କଲେ। ଆମେ ଆଶା କରୁଛୁ ନିହାତି ଆମ ଛୁଆମାନଙ୍କୁ, ଆମର ଷ୍ଟୁଡେଣ୍ଟମାନଙ୍କୁ ନିହାତି ଏଇଟା ଇନ୍ସପାୟାର କରିଛି। ଆପଣ ଚାଟ୍ ବକ୍ସରେ ଦେଖିପାରୁଥିବେ ଯେ ପିଲାମାନଙ୍କର ଆଉ ଏକ୍ସାଇଟମେଣ୍ଟ। ସୋ ନିହାତି ଅନ୍ୟ ଦିନମାନଙ୍କରେ ମଧ୍ୟ ଆଉ ଥରେ ଆପଣ ଆସନ୍ତୁ, ଆମ ପିଲାମାନଙ୍କ ସହିତ କଥା ହୁଅନ୍ତୁ, ଆମ ପିଲାମାନଙ୍କୁ ଇନ୍ସପାୟାର କରନ୍ତୁ। ସୋ ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଫର ଗିଭିଙ୍ଗ ଦ ଟାଇମ୍, ଥ୍ୟାଙ୍କ ୟୁ ସୋ ମଚ୍। ଆମ ସାଥିରେ ଅଜିମ ବାବୁ ବି ଅଛନ୍ତି। ଅଜିମ ଜୀ ଆପ ସୁନ ପା ରହେ ହୈ? ଅଜିମ ଚାଲି ଗଲେ ବୋଧେ, ଜଷ୍ଟ ଥିଲେ। ବିଜୟ କିଛି ଫଟୋ ସେୟାର କରିବେ ତାଙ୍କର ନର୍ସରୀରେ, ତାଙ୍କ ଝିଅ କେମିତି ସପୋର୍ଟ କରୁଛି, କାମ କରୁଛନ୍ତି ସେମାନେ ମିଶିକି, ଏବଂ ତାଙ୍କର ଦୁଇ ଝିଅଙ୍କ ଫଟୋ ବି। ତ ଟିକେ ଆମେ ଦେଖିଦେବା, ତାପରେ ଆମେ କ୍ଲୋଜ କରିବା। ତାଙ୍କ ଦୁଇ ଝିଅଙ୍କ ସହିତ ଜୟନ୍ତୀ ମ୍ୟାମ, ପ୍ରଜ୍ଞା ଆଉ ଗୋଟେ ପିକ୍ଚର ଥିଲା ଥିଲେ ମାନେ ତାଙ୍କ ଝିଅ ମାନେ ବି ସେଠି ହେଲ୍ପ କରୁଛନ୍ତି ବିଭିନ୍ନ ନର୍ସରୀର ଗଛ ଲଗେଇବା ପାଇଁ, କୋଉଟା କୋଉଠି ରଖା ହବ। ଏଇ ଫଟୋଟି ଭାରତରେ ବୋଧେ ଯୋଉ ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡରେ ଆପଣ ପାଇଥିଲେ। ବେଷ୍ଟ 20ରେ ଥ୍ୟାଙ୍କ ୟୁ ବିଜୟ। ତ ମ୍ୟାଡାମଙ୍କ ଜର୍ଣ୍ଣିରେ ନିହାତି ଭାବରେ ଆପଣମାନେ କିଛି ଶିଖିପାରିଥିବେ ବୋଲି ମୁଁ ଭାବୁଛି, ଆମର ଭାଇ ଭଉଣୀମାନେ, ଏବଂ ଆମେ ଆଗକୁ ବି ମ୍ୟାଡାମଙ୍କ ସହିତ ପ୍ଲାନ୍ କରିବା କି ଆଉ ଅନ୍ୟ ବିଷୟରେ କେମିତି କଥା ଲାଗିପାରିବା ଷ୍ଟେମ୍ ରିଲେଟେଡ୍। ଆଉ ଆଜି ଆମକୁ ଏତେ ସମୟ ଦେଇଥିବାରୁ ସମସ୍ତଙ୍କୁ ଆଉ ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସମସ୍ତଙ୍କର ସହଯୋଗରୁ ମାନେ ପ୍ରୋଗ୍ରାମଟି ଭଲ ଭାବରେ ହେଇପାରିଲା। ଥ୍ୟାଙ୍କ ୟୁ ସୋ ମଚ୍। ସରୋଜ ବାବୁ ଆଜ୍ଞା, ତ ଥ୍ୟାଙ୍କ ୟୁ, କ୍ଲୋଜ କରିବା ଆମେ। ନମସ୍କାର ପିଲାମାନଙ୍କୁ, ସବୁ ଷ୍ଟୁଡେଣ୍ଟ ମାନଙ୍କୁ। ଥ୍ୟାଙ୍କ ୟୁ ଜୟନ୍ତୀ ମ୍ୟାଡମ। ଆପରେ ଆପଣ ମ୍ୟାଡମ, ଆମେ ଗୋଟେ ଭିଡିଓ ଡକ୍ୟୁମେଣ୍ଟରୀ କରିବା ପାଇଁ ଚାହୁଁଛୁ ରୋଲ ମଡେଲ ମାନଙ୍କର। ତ
ତ ମୁଁ ଭାବୁଛି ଆପଣଙ୍କୁ ଆମେ ଭୂମି କଣ୍ଟାକ୍ଟ କରିବ ଡେଟ୍ କେବେ କଲେ ଆମେ ଗୋଟେ ଭିଡିଓ ଡକ୍ୟୁମେଣ୍ଟ୍ରି ଗୋଟେ ଛୋଟ 2-3 ମିନିଟ୍ର ଭିଡିଓ ଗୋଟେ କରିବା ପାଇଁ ଚାହୁଁଛୁ ଥ୍ୟାଙ୍କ ୟୁ ଭେରି ମଚ୍ ଓକେ ଓକେ ଥ୍ୟାଙ୍କ ୟୁ ଜୟନ୍ତୀ ମ୍ୟାଡମ୍ ଆଉ ବୀରେନ୍ଦ୍ର ସାର୍ ଆପଣଙ୍କୁ ବି ଆଉ ଥରେ